ദേവീം സരസ്വതീം വ്യാസം തതോ ജയമുദീരയേത് മൂകം കരോതി വാചാലം പംഗോം ലംഘയതി ഗിരിം യത് കൃപാതമഹം വന്ദേ പരമാനന്ദ മാധവം യത് കൃപാതമഹം വന്ദേ പരമാനന്ദ മാധവം ജോഗധാരണയോത് ക്രാന്തി സംവാദോ നാരദാജയഃ അവതാരാനുഗീതഞ്ച സർഗ പ്രാധാനികോഗ്രതഃ വിദുരോദ്ധവ സംവാദ ക്ഷത്രു മൈത്രയയോസ്തതഃ പുരാണ സംഹിതാ പ്രശ്ന മഹാപുരുഷ സംസ്ഥിതി തതഃ പ്രാകൃതിക സർഗ തതഃ വൈകൃതികാശ്ച ചേ തതോ ബ്രഹ്മാണ്ഡ സംഭൂതി അർവൈരാജ പുരുഷോജതഃ കാളസ്യ സ്ഥൂള സൂക്ഷ്മസ്യ ഗതിഃ പദ്മ സമുദ്ഭവഃ ഭുവഃ ഉദ്ധാരണേ ദൂർധേ ഹിരണ്യാക്ഷ വധോ യഥാ ശ്രീള ശ്രീപാദ സൂത ഗോസ്വാമീ കഹുഛନ്ତି ശനകാദി മുനിഗണ ଏହି ଏହି ମହତ୍ତ୍ୱପୂର୍ଣ୍ଣ ବିଷୟ ସମୂହ ମୁଁ ଆପଣମାନଙ୍କ ସମ୍ମୁଖରେ ବିସ୍ତୃତ ଭାବରେ କହିଆସିଛି, ଯାହା ଶୁକଦେବ ଗୋସ୍ୱାମୀଙ୍କ ମୁଖରୁ ପରୀକ୍ଷିତ ଶ୍ରବଣ କରିଥିଲେ। ସେହି ସମୟରେ ମୁଁ ଉପସ୍ଥିତ ଥିଲି। ମୋ ପ୍ରତି ଅଧିକ ଅଭିନିବେଶ ପ୍ରଦାନ ପୂର୍ବକ କଥା ବ୍ୟକ୍ତ କରୁଥିଲେ ଶ୍ରୀମଦ ଭାଗବତୀୟ ଗୁରୁ ଶୁକଦେବ, ଯାହା ମୁଁ ସେଠି ଅଧ୍ୟୟନ କରିଥିଲି, ଗ୍ରହଣ କରିଥିଲି, ଯଥାଯଥ ଭାବରେ ମୁଁ ଆପଣମାନଙ୍କ ସମ୍ମୁଖରେ ବ୍ୟକ୍ତ କରିଛି। ୟା ଭିତରେ ଏକ ସୁଦୀର୍ଘ କଥା ବସ୍ତୁ ଆସୁଛି, ବିଦୁର ଓ ମୈତ୍ରୟଙ୍କର ପରସ୍ପର କଥୋପକଥନ। ଜଣେ ଭାଗବତ ପ୍ରିୟ ମୁନି, ଯାହାଙ୍କୁ ଭଗବାନ ଏତେ ଭଲ ପାଆନ୍ତି ଯେ ଭଗବାନଙ୍କର ଅତ୍ୟନ୍ତ ଗୋପନୀୟ ଲୀଳା, ମର୍ତ୍ତ୍ୟରୁ ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ, ଯେମିତି ଆମର ଜଗନ୍ନାଥଙ୍କର ଲୀଳା, ଦୁଇଟି ଆଷାଢ଼ ପଡ଼ିଲେ ଶ୍ରୀଜଗନ୍ନାଥଙ୍କର ନବକଳେବର ହେଉଛି। ଜଗନ୍ନାଥଙ୍କର ଉତ୍ପତ୍ତି ସମ୍ବନ୍ଧରେ ଆମେ କିଛି କିଛି ଜାଣୁଛୁ, କିନ୍ତୁ ଅନ୍ତର୍ଧ୍ୟାନ ସମ୍ବନ୍ଧରେ ଆମେ ସମ୍ପୂର୍ଣ୍ଣ ଅଜ୍ଞ, ସବୁ ଗୋପନୀୟ ରହୁଛି, କିଛି ଆମେ ଜାଣିପାରୁନୁ। ଯେତେବେଳେ ଶ୍ରୀ ଜଗନ୍ନାଥ ରତ୍ନ ସିଂହାସନକୁ ଆସୁଛନ୍ତି, ସେତିକିବେଳେ ଖୋଲାଖୋଲି ଭାବରେ ଦାରୁ ସଂଗ୍ରହ କରିବା ନିମନ୍ତେ ସେବକଗଣ ବନଜାଗ କରୁଛନ୍ତି। ତା ନାଁ ହେଉଛି ବନଜାଗ। ଭାଗବତ ଜଗନ୍ନାଥୀୟ ଭାଷାରେ, ମନ୍ଦିର ଭାଷାରେ ତା ନାଁ ହେଉଛି ବନଜାଗ। ଆମେ ସମସ୍ତେ ସେଥିରେ ସହଯୋଗ କରୁଛେ, ସମସ୍ତଙ୍କ ସହ ହରିଧ୍ୱନି କୀର୍ତ୍ତନ ଏବଂ ଶୋଭାଯାତ୍ରା ମାଧ୍ୟମରେ ବନଜାଗ କ୍ରିୟା ଆରମ୍ଭ ହେଉଛି। ମଙ୍ଗଳାଙ୍କ ପାଖରେ ସମସ୍ତେ ଅବସ୍ଥାନ କରୁଛନ୍ତି, ମଙ୍ଗଳାଙ୍କ ନିର୍ଦ୍ଦେଶରେ ବିଭିନ୍ନ ବୃକ୍ଷ ନିକଟକୁ ଯାଉଛନ୍ତି। ସେ ବୃକ୍ଷର ପୂଜା ଅର୍ଚ୍ଚନା ସର୍ବସମକ୍ଷରେ ହେଉଛି, ସେଠି ଗୋପନୀୟତା କିଛି ନାହିଁ। ସର୍ବସାଧାରଣ ମଧ୍ୟ ବୃକ୍ଷକୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ସମସ୍ତଙ୍କ ସମ୍ମୁଖରେ ବୃକ୍ଷ ଛେଦନ ହେଉଛି। ପୂଜା ଅର୍ଚ୍ଚନା ପୂର୍ବକ ଦାରୁଗଣ ସଂଗ୍ରହ ହୋଇ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ଏଗୁଡ଼ିକ ସବୁ ଶ୍ରୀଜଗନ୍ନାଥଙ୍କର ଆଗମନ ବ୍ୟବସ୍ଥା ଖୋଲାଖୋଲି ଜାଣୁଛନ୍ତି। କେବଳ ଗର୍ଭଗୃହ ଭିତରେ କ'ଣ ହେଉଛି ସେଇଟା କେହି ଜାଣିପାରୁନାହାନ୍ତି। କିନ୍ତୁ ଯେଉଁ ଜଗନ୍ନାଥ 12 ବର୍ଷ ଧରି ସିଂହାସନରେ ପ୍ରତିଷ୍ଠିତ ଆଉ ପୂଜିତ ହେଉଥିଲେ, ଭାରତୀୟମାନଙ୍କର ପ୍ରାଣର ଆରାଧ୍ୟ ଦେବତା ରୂପେ ପ୍ରତିଷ୍ଠିତ ଥିଲେ, ସେ କିପରି କୁଆଡ଼େ କଲେ କ'ଣ ହେଲା ଆମେ ତାକୁ କିଛି ଜାଣୁନାହିଁ, ସବୁ ଗୋପନ ରହିଯାଉଛି। କେବଳ ଗୋଟିଏ କଥା ଶୁଣିବାକୁ ମିଳୁଛି, କୋଇଲି ବୈକୁଣ୍ଠରେ ଜଗନ୍ନାଥଙ୍କୁ ପାତାଳି କରିଦିଆଗଲା, ଏତିକି। ଆଉ ତ କିଏ ସେ ରହସ୍ୟ ଦେଖୁନି।
ଏ ଯେଉଁ ବିଧି ବ୍ୟବସ୍ଥା, ଇଏ ମଧ୍ୟ ଭଗବାନଙ୍କର ମର୍ତ୍ତ୍ୟକୁ ଅବତାରର ବ୍ୟବସ୍ଥା ସହିତ ଏହାର ବହୁ ସାମଞ୍ଜସ୍ୟ ରହୁଛି। ଭଗବାନଙ୍କର ଆସିବାର କାରଣ ଲୋକେ ଜାଣନ୍ତି, ପୁରାଣ କହୁଛନ୍ତି, କେବେ ଆସିବେ, କେମିତି ଆସିବେ, କିଭଳିଆ ମୂର୍ତ୍ତି ହେବେ, କ'ଣ କିଏ କିଏ ଯାଇକରି ଗୁହାରି କଲେ, ଅନୁରୋଧ କଲେ ପ୍ରଭୁ ଆସନ୍ତୁ, କାହିଁକି ଆସିବେ ତା ମଧ୍ୟ ପୂର୍ବରୁ ନିରୂପଣ ହୋଇଯାଉଛି। କେଉଁଠି ଆସିବେ, କେମିତି ଆସିବେ, କି ନାମ ହେବ, କି ରୂପ ହେବ, କି ଆୟୁଧ ଧରିବେ, ଏସବୁଗୁଡ଼ାକ ଜଣାଶୁଣା। କେବଳ ଗର୍ଭରେ ଥିଲାବେଳେ ଜିନିଷଟା ଜଣାପଡ଼ୁନି। କିଏ କହୁଛନ୍ତି ହଁ ଗର୍ଭରେ ରହିଲେ ଦେବତାମାନେ ତ ଜାଣିପାରୁନାହାନ୍ତି ଯେ ଗର୍ଭକୁ ସ୍ତୁତି କରୁଛନ୍ତି, ଇଆଡ଼େ ଦେଖିଲା ବେଳକୁ କିଏ କହୁଛନ୍ତି ହୃଦୟରୁ ପ୍ରକାଶ ପାଇଲେ, କିଏ କହୁଛନ୍ତି ନାଇଁ ନାଇଁ ଗର୍ଭକୁ କାହିଁ ସେ ଯିବେ, କ'ଣ ମଣିଷ କି ନା ଜୀବଜନ୍ତୁ, କର୍ମଫଳ ଭୋଗିବାକୁ ତ ସେ ଆସୁନାହାନ୍ତି, ସେ ପ୍ରକାଶ ପାଇଯାଆନ୍ତି। ଏମିତି ନାନା ରହସ୍ୟ ରହିଯାଉଛି କେବଳ ଗର୍ଭ ସମୟଟା। ଯେମିତି ଜଗନ୍ନାଥଙ୍କର ଗର୍ଭଗତ ସମୟଟା, ଦାରୁ ଆସିଲା ପର୍ଯ୍ୟନ୍ତ ଆମେ ସମସ୍ତେ ଦେଖୁଛୁ, ଚାହୁଁଛୁ, ଆଉଁସୁଛୁ, ମୁଣ୍ଡିଆ ମାରୁଛୁ, ସବୁକୁ ପୂଜା ଅର୍ଚ୍ଚନା କରୁଛୁ, ଫୁଲ ପୁଷ୍ପାଞ୍ଜଳି ଦେଉଛୁ, ସବୁ ହେଉଛି। କିନ୍ତୁ ଗର୍ଭ ଭିତରକୁ ପ୍ରବେଶ କରିଗଲେ ଆଉ କିଛି ଆମକୁ ଜଣାପଡ଼ୁନି। ଠିକ ଭଗବାନଙ୍କର ଅବତାରର ରହସ୍ୟ ଭଳିଆ ଏ ଜଗନ୍ନାଥଙ୍କର ଏ ସମସ୍ତ ଲୀଳା ଗୁଡ଼ିକ ହେଉଛି। ଏତେ ଗୋପନୀୟ ଭଗବାନଙ୍କର ବୈକୁଣ୍ଠକୁ ପ୍ରତ୍ୟାବର୍ତ୍ତନ, କିନ୍ତୁ ଏ ମୁନି ଦେଖିଛନ୍ତି, ମୈତ୍ରେୟ ମୁନି, ଆମେ ଆଲୋଚନା କରିଛୁ। ସେଇ ମୁନି ଯାହାଙ୍କର ଏତିକି ଯୋଗ୍ୟତା ଅଛି, ଭଗବାନଙ୍କର ପରମ ଗୋପନୀୟ ଲୀଳା ଦେଖିବାକୁ ଯିଏ ପୂର୍ଣ୍ଣ ସମର୍ଥ, ଆଉ ଭଗବାନ ମଧ୍ୟ ପ୍ରତିରୋଧ କରୁନାହାନ୍ତି, କିଛି ଛଳନା କରୁନାହାନ୍ତି, ମୈତ୍ର ଆସିଲ ଦେଖ ମୁଁ କେମିତି ଫେରିଯାଉଛି ବୈକୁଣ୍ଠକୁ, ଦେଖ ଛିଡ଼ା ହେଇକରି ଯିଏ ଦେଖୁଛନ୍ତି ସିଏ ହେଉଛନ୍ତି ବକ୍ତା। ଏବଂ ଭଗବାନ ଏ ଗୋପନ ଲୀଳା କାଳରେ, ପ୍ରତ୍ୟାବର୍ତ୍ତନ କାଳରେ, ଅନ୍ତିମରେ ଯାହାକୁ ଖୋଜୁଛନ୍ତି, ଆଉ ବିଦୁର କୁଆଡ଼େ ଗଲେ, ହଁ ବିଦୁର କୁଆଡ଼େ ଗଲେ, ହଁ ମୈତ୍ରେୟ ବିଦୁରଙ୍କୁ ଟିକେ କହିଦେବୁ, ମୁଁ ତାଙ୍କୁ ଖୋଜୁଥିଲି, ଗଲାବେଳକୁ ଦେଖା ମିଳିଲାନି, ଏଇ କଥା ତାଙ୍କୁ କହିଦେବୁ, ବିଦୁରଙ୍କ ପାଇଁ କିଛି ସନ୍ଦେଶ ଦେଇକରି ଯାଇଛନ୍ତି। ଦୁଇଟିଯାକ ଲୋକର ମହନୀୟତା ଏଥିରୁ ସୂଚିତ ହୁଏ, ଜଣେ ବକ୍ତା ଜଣେ ଶ୍ରୋତା। ମୈତ୍ରେୟ ମୁନି ବକ୍ତା ଏ ରହସ୍ୟ ଗୁଡ଼ିକର, ଶ୍ରୋତା ସ୍ୱୟଂ ଧର୍ମରାଜ ବିଦୁର, ଯାହାକୁ ଭଗବାନ ଖୋଜୁଛନ୍ତି ଅନ୍ତିମ ସମୟରେ, ମର୍ତ୍ତ୍ୟ ଛାଡ଼ି ଯେତେବେଳେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଖୋଜୁଛନ୍ତି। ଏଣୁ ଅନେକ ଗୁଡ଼ିଏ ରହସ୍ୟମୟ ତତ୍ତ୍ୱ ଏ ଦୁଇଜଣଙ୍କର କଥୋପକଥନ ଭିତରେ ନିହିତ ରହିଛି। ତନ୍ମଧ୍ୟରୁ କେତେ ଗୁଡ଼ିଏ ପ୍ରଶ୍ନୋତ୍ତର ଆମମାନେ ଛୁଇଁ ଆସିଲେଣି ସୂଚନାତ୍ମକ ଭାବରେ। ହେଲା ତ ପାଞ୍ଚ ଅଧ୍ୟାୟ ସାତ ଅଧ୍ୟାୟ ଲେଖେ ବିସ୍ତୃତ ବର୍ଣ୍ଣନା ଅଛି, ଆମେ ତା ଦେହରୁ 20 ମିନିଟ୍, 25 ମିନିଟ୍, ଅଧଘଣ୍ଟେ, ଘଣ୍ଟେ ଭିତରେ ତାର ସାର କଥା ଟିକେ ଆଲୋଚନା କରି ଆସିଛେ। ଆମେ ବିଦୁର ମୈତ୍ରେୟ ସମ୍ବାଦ ଭିତରେ ପର୍ଯ୍ୟନ୍ତ କ'ଣ କ'ଣ ଆଲୋଚନା କଲେଣି, କ'ଣ କ'ଣର ସୂଚନା ପାଇଲେଣି, ନା ପୁରାଣ ସଂହିତା ପ୍ରଶ୍ନ, କ୍ଷେତ୍ରୁ ମୈତ୍ରେୟ ବିଦୁର ଆଉ ମୈତ୍ରେୟ ସମ୍ବାଦ ଭିତରେ ପ୍ରଥମ ପ୍ରଶ୍ନ ପୁରାଣ ସଂହିତା ପ୍ରଶ୍ନ, ଦ୍ୱିତୀୟ କଥା ମହାପୁରୁଷ ସଂସ୍ଥିତି, ପ୍ରଳୟ କାଳରେ ଯେତେବେଳେ ବିଶ୍ୱବ୍ରହ୍ମାଣ୍ଡ ନଥାଏ, କିଛି ନଥାଏ, ସେତେବେଳେ ଭଗବାନ ଥାନ୍ତି, ଏହାର ପ୍ରମାଣ, ତତଃ ପ୍ରାକୃତିକ ସ୍ୱର୍ଗ, ପ୍ରକୃତିର ଗୁଣକ୍ଷୋଭ ଓ ତ୍ରିଗୁଣରେ ପରିଣତି, ଏ ବିଷୟ ଆଲୋଚନା କରିଛେ। ସପ୍ତ ବୈକୃତିକ ସ୍ୱର୍ଗ, ସାତଟି ବୈକୃତିକ ବିକାର, ବୁଦ୍ଧି ମନ ଶବ୍ଦସ୍ପର୍ଶ ରୂପର ସଗନ୍ଧ ବା ମହତତ୍ତ୍ୱ ଅହଙ୍କାର ତତ୍ତ୍ୱ ଶବ୍ଦସ୍ପର୍ଶ ରୂପର ସଗନ୍ଧ, ଏ ସପ୍ତ ବୈକୃତିକ ସ୍ୱର୍ଗ ଏ ପର୍ଯ୍ୟନ୍ତ ଆମେ ଶୁଣିଲେ। ତାପରେ ପୁଣି ତତ୍ତ୍ୱ ବ୍ରହ୍ମାଣ୍ଡ ସମ୍ଭୂତି ବୈରାଜ ପୁରୁଷ ଜାତ, ଏ ମଧ୍ୟ ଆମର ଖାଲି ଆଲୋଚନା ହେଇଯାଇଛନ୍ତି। ବ୍ରହ୍ମାଣ୍ଡ ଉତ୍ପନ୍ନ ହେଲା, ଏ ବ୍ରହ୍ମାଣ୍ଡ ସୂକ୍ଷ୍ମ ବ୍ରହ୍ମାଣ୍ଡ, ସ୍ଥୂଳ ବ୍ରହ୍ମାଣ୍ଡ ନୁହଁ। ମନେ ପକାନ୍ତୁ ଏଥିପାଇଁକି ବେଶୀ ସମୟ ନିଆ ହେଇଛି, ଆମର ଯେମିତି ସ୍ଥୂଳ ଶରୀର, ତା ଭିତରେ ସୂକ୍ଷ୍ମ ଶରୀର, ତା ଭିତରେ କାରଣ ଶରୀର, ଦୁଇ ଦିନ କାଳ ଆମେ ଆଲୋଚନା କଲେ, ୟାକୁ ନେଇ ବ୍ରହ୍ମାଣ୍ଡ ଉପରେ ଆମେ ଥୋଇଦେଇଛେ। ଠିକ ତଦ୍ରୂପ ବ୍ରହ୍ମାଣ୍ଡର ମଧ୍ୟ ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଅଛି ଓ କାରଣ ଶରୀର ଅଛି। କାଲି ଆମେ ଆଲୋଚନା କରିଛେ ଶେଷ ଅବସ୍ଥାରେ, ଗୋଟିଏ ବାକ୍ୟରେ ମନେ ଥିବ କି ନାହିଁ, ଏ ବ୍ରହ୍ମାଣ୍ଡର କାରଣ ଶରୀରଟି ହେଲା ପ୍ରାକୃତିକ ସ୍ୱର୍ଗ ଗୁଣକ୍ଷୋଭ ଜନିତ,
ସୁଖ ସ୍ୱର୍ଗଟି ହେଲା ଏ ଯେଉଁ ସପ୍ତ ବୈକୃତିକ ସ୍ୱର୍ଗ, କାଲି ଯାହା ଆଲୋଚନା କରିଛି, ଏ ଯେଉଁ ସାତଟି ଜିନିଷ ସୃଷ୍ଟି ହେଲା, ଏଗୁଡ଼ିକ କାରଣ ଶରୀର ଆଉ ସୁଖ ଶରୀର। ସ୍ଥୂଳ ଶରୀର ବିଷୟରେ ସଂସାରର ଆମେ ବ୍ରହ୍ମାଣ୍ଡର ଆଲୋଚନା କରିଲେ, ତେବେ ଏ ଯେଉଁ ସୁଖ ବ୍ରହ୍ମାଣ୍ଡ ସୃଷ୍ଟି ହେଲା, ଏ ସୁଖ ବ୍ରହ୍ମାଣ୍ଡରେ ଚେତନ ତତ୍ତ୍ୱ ଜୀବ ପ୍ରଚୁର ପରିମାଣରେ ନିହିତ ଅଛନ୍ତି, ଏବଂ ସୁଖ ବ୍ରହ୍ମାଣ୍ଡଟା ନିଶ୍ଚେତନ ଅବସ୍ଥାରେ ପଡ଼ି ରହିଲା, ଚେତିତ ହେଲାନି। ଏଣୁ ବ୍ରହ୍ମା ବ୍ୟସ୍ତ ହେଲେ, ବହୁ ଚେଷ୍ଟା କଲେ, ନାଇଁ କି ଦେବତାମାନଙ୍କୁ ନେଇ ଏ ବ୍ରହ୍ମାଣ୍ଡ ସୁଖ ବ୍ରହ୍ମାଣ୍ଡକୁ ଏ ନିଶ୍ଚେତନ ଅବସ୍ଥାରୁ ସୁପ୍ତ ଅବସ୍ଥାରୁ ତାକୁ ଜାଗ୍ରତ ବା ଚେତନଶୀଳ କରିବାକୁ ଚେଷ୍ଟା କଲେ ହେଲାନି। ଭଗବାନଙ୍କୁ ସ୍ମରଣ କଲେ, ଭଗବାନଙ୍କୁ ଯେତେବେଳେ ସ୍ମରଣ କଲେ ଭଗବାନ ଆସିଲେ, ଭଗବାନ ପ୍ରବିଷ୍ଟ ହେବାରୁ ତା ଭିତରେ ଥିବା ଯେଉଁ ଜୀବସତ୍ତା ଗୁଡ଼ିକ ସେମାନେ ସକ୍ରିୟ ହେଉଥିଲେ, ମାନେ ନିଷ୍କ୍ରିୟ ହୋଇପଡ଼ିଥିଲେ ସକ୍ରିୟ ହେଉଥିଲେ। ଏଇଥିରୁ ଆମେ ଅନୁଭବ କରୁଛୁ ଯେ ଆମ ଦେହରେ ଯେପରି ଜୀବାତ୍ମା ଆଉ ପରମାତ୍ମା ଦୁଇଟି ସତ୍ତା ବିଦ୍ୟମାନ ଅଛି, ଭଗବାନଙ୍କର ଦୁଇ ଅଂଶ, ଗୋଟେ ସ୍ୱୟଂ ଭଗବାନ ନାଇଁ କି, ଆଉ ଗୋଟେ ଭଗବାନଙ୍କର ଅଂଶ ଜୀବତତ୍ଵ, ମମେଇବାଂଶ ଜୀବ ଲୋକେ ଜୀବ ଭୂତା ସନାତନ, ଏଇଟା ହେଲା ଭଗବାନଙ୍କର ଅଂଶ ଜୀବ ସତ୍ତା ଅଛି ଆମ ଶରୀର ଭିତରେ, ଏବଂ ସ୍ୱୟଂ ଭଗବାନ ପରମାତ୍ମା ରୂପରେ ସେ ମଧ୍ୟ ଏ ଭିତରେ ଅଛନ୍ତି। ସ୍ୱୟଂ ଭଗବାନ ପରମାତ୍ମା ରୂପେ ଶରୀର ଭିତରେ ଥିବାରୁ ୟା ଭିତରେ ଥିବା ଜୀବଟା ଚେତନଶୀଳ ହେଲେ ମଧ୍ୟ କ୍ରିୟା କରିପାରୁନଥିଲା, ଚେତନା ତାର ଥିଲା ଯେ ଜଣାପଡ଼ୁନଥିଲା ଚେତନା ଅଛି ବୋଲି, ଜୀବଟା ତ ଇଟ୍ ସେଲ୍ଫ ଚେତନ ନା, ଚିତକଣାଟା ତ, କିନ୍ତୁ ଆମେ କେମିତି ଜାଣିବା ଗୋଟେ ଲୋକ ଚେତା ଅଛି ବୋଲି, ଡାକିଲେ ଯଦି ସେ ହଁ କଲା, ଆଖି ଫିଟେଇକରି ଚାହିଁଲା, ହାଇଟେ ମାରିଲା, ଗୋଡ଼ ହାତ ହଲେଇଲା, ମୁଣ୍ଡ କୁଣ୍ଡେଇଲା, ଚାଦର ବାହାର କଲା ଦେହରୁ, କି ଉଠିକିରି ବସିଲା, କ୍ରିୟା କଲେ ତ ଆମେ ଜାଣିବା ଯେ ଜାଗ୍ରତ ଅଛି ବୋଲି। ସେମିତି ଆମ ଭିତରେ ଯେଉଁ ଜୀବ ତତ୍ଵ ରହିଛି ସେ ଚେତନଶୀଳ ନିଶ୍ଚେତନ ନୁହଁ, ଆମେ ତାକୁ ନିଶ୍ଚେତନ ବୋଲି କେମିତି କହୁଛୁ ନା, ନିଦ୍ରାଗତ ଅବସ୍ଥାରେ କ'ଣ ଆମର ଚେତା ନାହିଁ କି, ଚେତା ଅଛି, ଚେତା ବୁଡ଼ିଗଲା ବୋଲି ଆମେ କହୁଛୁ କି, କିନ୍ତୁ କ୍ରିୟା କିଛି କରୁନି, ସ୍ୱତଃ କ୍ରିୟା ସିନା ଯାହା ଚାଲିଛି ଚାଲିଛି, ନିଶ୍ୱାସ ପ୍ରଶ୍ୱାସ ଆଦି, କିନ୍ତୁ ଜୀବ ଜାଣିଶୁଣିକିରି କିଛି କ୍ରିୟା କରୁଛି କି, ହାତ ଗୋଡ଼ ଗୋଡ଼ ହଲେଇବା, ହଁ କରିବା, ଉତ୍ତର ଦେବା, ଦେଖିବା, ଶୁଣିବା କିଛି କରିପାରୁନି। ସେମିତି ଜୀବ ଭିତରେ ମଣିଷ ଭିତରେ ଯେମିତିକା ଜନ୍ତୁ ଭିତରେ ଗୋଟିଏ ଜୀବାତ୍ମା, ବ୍ରହ୍ମାଣ୍ଡ ଭିତରେ ସୁଖ ବ୍ରହ୍ମାଣ୍ଡ ଭିତରେ ଅନନ୍ତ ମେଞ୍ଚାଏ ଅସଂଖ୍ୟ ଅଗଣତି ଜୀବାତ୍ମା ଅଛନ୍ତି ଥିଲେ, କିନ୍ତୁ ସେଗୁଡ଼ାକ କ୍ରିୟାଶୀଳ ହୋଇପାରୁନଥିଲେ, ନିଷ୍କ୍ରିୟ ହୋଇ ସୁପ୍ତ ହୋଇ ପଡ଼ି ରହିଥିଲେ। ପରମାତ୍ମା ଭିତରେ ପ୍ରବେଶ କରିବାରୁ ସବୁ ଦେବତାମାନଙ୍କୁ ନେଇ ନୋଦତିଷ୍ଠ ତତଦା ବିରାଟ, ନୋଦତିଷ୍ଠ ତତଦା ବିରାଟ, ସବୁ ମୈତ୍ରେୟ କହିଛନ୍ତି। ହେ ଇନ୍ଦ୍ର ପ୍ରବେଶ କଲେ ନୋଦତିଷ୍ଠ ତତଦା ବିରାଟ, ଅଗ୍ନି ପ୍ରବେଶ କଲେ ନୋଦତିଷ୍ଠ ତତଦା ବିରାଟ, ଉଠିଲେ ନାହିଁ। କେତେବେଳେ ସେ ବିରାଟ ପୁରୁଷ ଉଠିଲେ ନା, ଯେତେବେଳେ ଭଗବାନ ତା ଭିତରେ ପ୍ରବେଶ କଲେ ସେତେବେଳେ ବିରାଟ ଉଦତିଷ୍ଠତ, ସେତେବେଳେ ଯାଇ ସେ ଉଠିଲା, ଅର୍ଥାତ୍ ଜାଗ୍ରତ ହେଲା, ନିଦ୍ରିତ ଅବସ୍ଥାରୁ ଜାଗ୍ରତ ଅବସ୍ଥାକୁ ଆସିଲା, ଏ କଥା କୁହାହଉଛି। ଭଗବାନ ପ୍ରବେଶ କଲେ, ସେଇ ଭଗବାନଙ୍କର ପ୍ରବେଶଟା ହିଁ ବ୍ରହ୍ମାଣ୍ଡ ଭିତରେ ଯେଉଁ ଭଗବାନ ପ୍ରବେଶ କଲେ ସେଇଟାକୁ ଭଗବାନଙ୍କର ସେ ବ୍ରହ୍ମାଣ୍ଡ ଅନ୍ତର୍ଗତ ମୂର୍ତ୍ତିଟାକୁ ବିରାଟ ପୁରୁଷ, ବିରାଟ ପୁରୁଷ ବୈରାଜ ପୁରୁଷ ବୋଲି କୁହାଯାଏ, ଏ କଥା ଆମେ କାଲି ଆଲୋଚନା କରିଛୁ। ଆଉ ଗୋଟିଏ ଜିନିଷ ଲକ୍ଷ୍ୟ କରନ୍ତୁ, ଆଉ ଗୋଟିଏ ଜିନିଷ ହେଉଛି କ'ଣ, ଏ ଯେଉଁ ବ୍ରହ୍ମାଣ୍ଡର ସ୍ଥୂଳ ଅଂଶ, ସ୍ଥୂଳ ଶରୀର, ବ୍ରହ୍ମାଣ୍ଡର ସ୍ଥୂଳ ଶରୀରଟା, ସ୍ଥୂଳାଂଶଟା, ବ୍ରହ୍ମାଣ୍ଡ ତ ଚତୁର୍ଦ୍ଦଶ ଭୁବନ, ପାତାଳଠୁ ଆରମ୍ଭ କରି ବ୍ରହ୍ମଲୋକ ପର୍ଯ୍ୟନ୍ତ, ଏ ସବୁଗୁଡ଼ାକ ସ୍ଥୂଳ ନାହିଁ, ଏ ସବୁଗୁଡ଼ାକ ସ୍ଥୂଳ ନାହିଁ, ସ୍ଥୂଳ ତିନିଟା ଲୋକ,
ଭୂଭୁବସ୍ୱ ତିନିଟା ଲୋକ ହିଁ ସ୍ଥୂଳ। ୟା ନା ପରା ବ୍ୟାହୃତି ଗାୟତ୍ରୀ ସାଥିରେଟା ଲାଗୁଛି ଓଂ ଭୂଭୁବଃ ସ୍ୱଃ ତତ୍ ସବିତୁର୍ ବରେଣ୍ୟମ୍ ଭର୍ଗୋ ଦେବସ୍ୟ ଧୀମହି ଧିୟୋଜନ ପ୍ରଚୋଦୟାତ୍। ଗାୟତ୍ରୀ ମନ୍ତ୍ର ଏଠି ସବିତା ଦେବତାଙ୍କୁ କୁହାହଉଛି, ସୂର୍ଯ୍ୟଙ୍କୁ ଏଠି ଭଗବାନ ରୂପେ ରଖାହେଲା ସ୍ଥୂଳ ବ୍ରହ୍ମାଣ୍ଡର। ତେବେ ଏଇ ତିନିଟା ସ୍ଥୂଳ ହେଲେ ସ୍ୱର୍ଗଟା ମଧ୍ୟ ସ୍ଥୂଳ, ଭୂବଲୋକଟା ବା ପିତୃଲୋକଟା ମଧ୍ୟ ସ୍ଥୂଳ, ସୂର୍ଯ୍ୟଲୋକ ଚନ୍ଦ୍ରଲୋକ ମର୍ତ୍ତ୍ୟଲୋକ ବୋଲି ଧରନ୍ତୁ ଆଉ। ସୂର୍ଯ୍ୟଲୋକ ଚନ୍ଦ୍ରଲୋକ ମର୍ତ୍ତ୍ୟଲୋକ ହିସାବରେ ଆମେ ଏଇଟାକୁ ଅନୁଗ୍ରହଣ କରିଯାଉ। ସୂର୍ଯ୍ୟ ଚନ୍ଦ୍ର ଆଉ ପୃଥିବୀ ଏଇ ତିନିଟା ହିଁ ବ୍ରହ୍ମାଣ୍ଡର ସ୍ଥୂଳ ବୋଲି ଆମ ମୁନିଋଷିମାନେ କହୁଛନ୍ତି। ଆଉ ବାକି ଯୋଉ ନଅଟା ଚଉଦଟାରୁ ତିନିଟା ଗଲେ ଆଉ ଯୋଉ ଏଗାରଟି ଲୋକ ରହିଲା ସେଗୁଡ଼ା ସବୁ ସୁଖ, ସେଗୁଡ଼ାକ ସବୁ ସୁଖ। ତେବେ ଏ ସ୍ଥୂଳଟା ପ୍ରଚଣ୍ଡ ସ୍ଥୂଳ ମର୍ତ୍ତ୍ୟଟା ମାଟିର ନିର୍ମିତ ଏ ଯୋଉ ବିଶ୍ୱ ସାଗର ମେଖଳା ତ୍ୱିଙ୍କା ନାଇଁ କି ପର୍ବତ ସ୍ତନମଣ୍ଡଳୀ ଏ ଯେ ପୃଥିବୀ ଦେବୀ ଭୂଦେବୀ ବୋଲି ଆମେ ଯାହାକୁ କହୁଛେ, ଯେ ପୃଥିବୀ ପର୍ବତ ଯାହାର ସ୍ତନ ସ୍ୱରୂପ ଓ ସାଗର ଯାହାର ମେଖଳା ସ୍ୱରୂପ, ମେଘମାଳା ଯାହାର କେଶକଳାପ ସ୍ୱରୂପ, ଏଇ ଯେଉଁ ମର୍ତ୍ତ୍ୟ ଏ ମର୍ତ୍ତ୍ୟଟା ହେଉଛି ଗାଢ଼ ସ୍ଥୂଳ, ଗାଢ଼ ସ୍ଥୂଳ। ଭୂବଲୋକଟା ଏତେ ସ୍ଥୂଳ ନାହିଁ, ତାଠୁ ଟିକେ କମ୍, କିନ୍ତୁ ସ୍ଥୂଳ। ସ୍ୱର୍ଗଲୋକଟା ମଧ୍ୟ ଭୂବଲୋକ ଅପେକ୍ଷା ଆଉ ସୁଖ, କିନ୍ତୁ ସ୍ଥୂଳ ବିଷୟରେ ଗଣନା ହେଉଛି, ସ୍ଥୂଳରେ ଗଣନା ହେଉଛି। ଏ ତିନିଟା ଏକ ସମାନ ପ୍ରକାରର ସ୍ଥୂଳ ନୁହେଁ, ସ୍ଥୂଳ ସ୍ଥୂଳତର ସ୍ଥୂଳତମ ଏମିତି ଭାବନ୍ତି। ସ୍ୱର୍ଗଟା ସ୍ଥୂଳ, ସ୍ୱର୍ଗଟା ଭୂବଲୋକଟା ସ୍ଥୂଳତର, ମର୍ତ୍ତ୍ୟଟା ସ୍ଥୂଳତମ, ଏକଦମ କଠିନ ମାଟି ପଥର ତିଆରି। ଯେଉଁ ବ୍ରହ୍ମାଙ୍କର ଜୀବନ ଶେଷରେ ଯେଉଁ ପ୍ରଳୟ ହେଉନି, ଏ ତିନିଟା ସ୍ଥୂଳ ପ୍ରଳୟ ହେଉଛି ନା, ୟାର ସ୍ଥୂଳତାଟା ଲୋପ ପାଇଯାଉଛି, ସୁଖ ହେଇଯାଉଛି। ସୁଖଟା ସବୁବେଳେ ବରାବର ଅଛି, ସେ ସୁଖ ଉପରେ ସ୍ଥୂଳ ଦେହ ଯେମିତି ଆମେ ଥରେ ଦେହ ବଦଳେଇଲେ ଆମେ ମୃତ୍ୟୁ ଲାଭ କଲୁ, ପୁରୁଣା ସ୍ଥୂଳ ଦେହଟା ପଳେଇଲା, ପୁଣି ଆଉ ଥରେ ନୂଆ ସ୍ଥୂଳ ଦେହଟିଏ ମାତୃଗର୍ଭରେ ଆମ ଉପରେ ତିଆରି ହେଉଛି। ସୁଖ ଦେହଟା ଏଠୁ ଗଲା, ଏ ଦେହକୁ ଛାଡ଼ିକିରି ମାତୃଗର୍ଭରେ ପ୍ରବେଶ କଲା, ମାତୃଗର୍ଭରେ ସେ ସୁଖ ଶରୀର ଉପରେ ଧୀରେ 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 ଆମେ କେତେ ଥର ଆଲୋଚନା କରିଛେ। ତାପରେ ଆଗ ପାଣି ଟିକେ ବଳି ହେଲା, ସେ ପାଣି ଟିକେ ମୋଟା ହେଇକିରି ଲାଳ ଭଳିଆ ହେଲା, ସେ ଲାଳଟା ଆଉ ଟିକେ ମୋଟା ହେଇକିରି ପତଳା ନରମ ନହୁଣୀ ଭଳିଆ ହେଲା, ସେ ନହୁଣୀଟା ଟିକେ ଚର୍ବି ଭଳିଆ ହେଲା, ଚର୍ବିଟା ଟିକେ ଫେରେ କୋମଳ ମାଂସ ହେଲା, ମାଂସଟା ସ୍ଥୂଳ ହେଇକିରି ଧୀରେ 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 ଦେହଟା ତିଆରି ହେଲା, ସୁଖ ଶରୀର ଭିତରେ ଅଛି, ତାପରେ ସ୍ଥୂଳ ସେଟା କଳିଲା ଗଢ଼ା ହେଲା। ଠିକ ଏଇ ରୀତିରେ ପ୍ରଳୟ ଯେତେବେଳେ ହଏ ଏଇଟା ନଷ୍ଟ ହେଇଯାଏ, ସ୍ଥୂଳ ଶରୀରଟା ଯେଉଁ ବ୍ରହ୍ମାଣ୍ଡର ଅଛି ଏଇଟା ନଷ୍ଟ ହେଇଯାଏ, ପୁଣି ଯେତେବେଳେ ନୂଆ ଚାରି ପ୍ରକାର ପ୍ରଳୟ ନାହିଁ କି, ନାଇଁ କି ଚାରି ପ୍ରକାର ପ୍ରଳୟ ଅଛି, ବ୍ରହ୍ମାଙ୍କ ନିଦ୍ରାରେ ଗୋଟେ ପ୍ରଳୟ, ବ୍ରହ୍ମାଙ୍କ ବିନାଶରେ ଗୋଟେ ପ୍ରଳୟ, ପ୍ରତିଦିନ ଗୋଟେ ପ୍ରଳୟ ହେଉନି କି ବ୍ରହ୍ମାଙ୍କର। ବ୍ରହ୍ମାଙ୍କର ଯଦି ସନ୍ଧ୍ୟା ହେଇଯିବ ସହସ୍ର ଯୁଗ ପର୍ଯ୍ୟନ୍ତ ଅହର୍ଯ୍ୟତ ବ୍ରହ୍ମଣ ବିଦୁ, ବ୍ରହ୍ମାଙ୍କର ସହସ୍ର ଯୁଗ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟ ଚାଲିଲା, ଏଇ ବ୍ରହ୍ମାଣ୍ଡ ଅଛି। ଯେମିତି ସହସ୍ର ଯୁଗ ପୂର୍ଣ୍ଣ ହେଲା, ବ୍ରହ୍ମାଙ୍କର ସନ୍ଧ୍ୟା ହେଲା, ବ୍ରହ୍ମା ନିଦ୍ରିତ ହେବେ, ଅଛନ୍ତି, ମରିଯାଇ ନାହାନ୍ତି, ବ୍ରହ୍ମା ବିନାଶ ହୋଇଯାଇ ନାହାନ୍ତି, ଅଛନ୍ତି କିନ୍ତୁ ନିଦ୍ରାଗତ ହେଲେ, ସେତେବେଳେ ଏଗୁଡ଼ା ସବୁ ଉଭେଇଯାଏ, ସେତେବେଳେ ଏଗୁଡ଼ାକ ସବୁ, ଏଇଟାକୁ କି ପ୍ରଳୟ କୁହାଯାଏ, ସେଟା ତ ପ୍ରାକୃତିକ ପ୍ରଳୟ, ତା ଉପରକୁ ଗୋଟେ ଅଛି ଆତ୍ୟନ୍ତିକ ପ୍ରଳୟ, ନାଇଁ କି ଏଇଟା ହେଉଛି ନୈମିତ୍ତିକ ପ୍ରଳୟ, ଆଉ ଗୋଟେ ନିତ୍ୟ ପ୍ରଳୟ ଅଛି, ନିତ୍ୟ ପ୍ରଳୟଟା ମହାଜଟିଳ, ସେଟା ପ୍ରତି ମୁହୂର୍ତ୍ତରେ ଚାଲିଛି ଆମ ଶରୀର ଭିତରେ, ଏଟା ହେଉଛି ନୈମିତ୍ତିକ ପ୍ରଳୟ। ଏ ନୈମିତ୍ତିକ ପ୍ରଳୟରେ ସ୍ଥୂଳ ଅଂଶଟା ନଷ୍ଟ ହୋଇଯାଏ, ଚଉଦ ବ୍ରହ୍ମାଣ୍ଡର ସୁଖ ଅଂଶଟା ଥାଏ। ଯାହା ହଉ,
ତେବେ ସ୍ଥୂଳ ବ୍ରହ୍ମାଣ୍ଡ ହୋଲ ଚଉଦ ବ୍ରହ୍ମାଣ୍ଡଟା, ଚଉଦ ପୁର ବିଶିଷ୍ଟ ବ୍ରହ୍ମାଣ୍ଡଟା ସୁଖ ବୋଲି ଆପଣ କଳ୍ପନା କରନ୍ତୁ, ନହେଲେ ବୁଝି ହେବନି, ଧରି ହେବନି। ତା ଭିତରୁ ମଝି ତିନିଟା ସ୍ଥୂଳ ହେଇଯାଏ ପୁଣି ସୁଖ ହେଇଯାଏ, ସ୍ଥୂଳ ହେଇଯାଏ ପୁଣି ସୁଖ ହେଇଯାଏ, ସ୍ଥୂଳ ହେଇଯାଏ ପୁଣି ସୁଖକୁ ବଳି ଆସେ। ସବୁବେଳେ ତ ସୁଖ ଅଛି, ମଝି ମଝିରେ ସ୍ଥୂଳ ହେଇଯାଏ। ଯେତେବେଳେ ସ୍ଥୂଳ ହେଇଯାଏ ସେତେବେଳେ ତା ନା ସୃଷ୍ଟି, ଯେତେବେଳେ ପୁଣି ସୁଖକୁ ବଳି ଆସେ ସେତେବେଳେ ପ୍ରଳୟ। ଏଇଟା ତ କଥା ଆଉ କ'ଣ। ଆମେ ଗତକାଲି ପର୍ଯ୍ୟନ୍ତ ଯାହା ଆଲୋଚନା କରିଥିଲେ ସୃଷ୍ଟି ପ୍ରବାହର, କେବଳ ସୁଖ ବିଷୟରେ ଆଲୋଚନା କରିଛେ, ଏବଂ ସ୍ଥୂଳ ବ୍ରହ୍ମାଣ୍ଡ ସୃଷ୍ଟି ଆଲୋଚନା ହେଇ ନାହିଁ। ବୁଝିଲେ ନା, ସୁଖ ବ୍ରହ୍ମାଣ୍ଡ ଯେତେବେଳେ ସୃଷ୍ଟି ହେଲା, ସୁଖ ଜୀବ ଗୁଡ଼ାକ ସୃଷ୍ଟି ହେଇଗଲେ, ମର୍ତ୍ତ୍ୟରେ ନୁହଁ। ଯେଉଁମାନଙ୍କର ସ୍ଥୂଳ ଦେହ ନାହିଁ କି ସ୍ଥୂଳ ମର୍ତ୍ତ୍ୟକୁ ଆସୁନାହାନ୍ତି, ସୁଖରେ ସୃଷ୍ଟି ହେଲେ କେଉଁଠା ପର୍ଯ୍ୟନ୍ତ, ସ୍ୱର୍ଗ ପର୍ଯ୍ୟନ୍ତ ସୃଷ୍ଟି ହେଇଭଳି ଆସିଲେ। ଆଚ୍ଛା, କାଲି ଆମେ ଆଲୋଚନା କଲେ ଟି ବ୍ରହ୍ମାଙ୍କ ସହିତ ଦେବତାମାନେ ଶରୀର ଭିତରେ ପ୍ରବେଶ କଲେ ବୋଲି, ତାହେଲେ ଦେବତାମାନେ ସୃଷ୍ଟି ହେଇଗଲେଣି ନା? ଆଉ ଦେବତାମାନେ ସୃଷ୍ଟି ହେଇଯାଇଛନ୍ତି, ଆଉ ସୁଖ ସୁଖ ଦେବତାମାନେ ଆଉ। ତେବେ ଦେବତାମାନଙ୍କ ଉପରେ ମଧ୍ୟ ଗୋଟେ ସ୍ଥୂଳ ଦେହ ତିଆରି ହୁଏ, ଅତି ପତଳା, ଆମ ଭଳିଆ ଏଡ଼େ ମୋଟା ନୁହଁ, ଏଡ଼େ ଜଡ଼ ନୁହେଁ। ସେଟା ପରେ ହବ, ଏବଂ ତ ହେଇନି। ଦେବତାମାନଙ୍କର ଆମର ଯେମିତି ସୁଖ ଶରୀର ଅଛି, ଦେବତାମାନଙ୍କର ସୁଖ ଶରୀର ଅଛି। ଦେବତାମାନଙ୍କ ଶରୀରର ଉପରେ ଯଦି ଗୋଟେ ସ୍ଥୂଳ ଆବରଣ ପଡ଼େ, ଆମର ସୁଖ ଶରୀର ଉପରେ ଯଦି ମୋଟା ସ୍ଥୂଳ ଆବରଣଟେ ପଡ଼ିଛି, ହାଡ଼ ମାଉଁସ ରକ୍ତ, ତାଙ୍କର ଏମିତି ହାଡ଼ ରକ୍ତ ମାଉଁସ ନାହିଁ, କିନ୍ତୁ ଗୋଟେ ସ୍ଥୂଳ ଆବରଣ ପଡ଼େ, ଆମ ଭଳିଆ ଏତେ ଜଡ଼ ନୁହଁ, ଏତେ ସ୍ଥୂଳ ନୁହଁ, ଆମର ଟିକେ ପତଳା, ସେଇଟା ହେଇନି ଏପର୍ଯ୍ୟନ୍ତ ସୃଷ୍ଟି, ସେଇଟା ଏପର୍ଯ୍ୟନ୍ତ ସୃଷ୍ଟି ହେଇନି। ଏବଂ ଶବ୍ଦ ସ୍ପର୍ଶ ରୂପରସ ଗନ୍ଧ ମାତ୍ର ସୃଷ୍ଟି ହେଇଛି ନା? ଆଉ କାଲିର ଆଲୋଚନା ପର୍ଯ୍ୟନ୍ତ ଆମର ମାଟି ପାଣି ପବନ ହେଲାଣି କି? କାଲିର ଆଲୋଚନା ଭିତରେ ଆମର ମାଟି ପାଣି ପବନ ସୃଷ୍ଟି ହେଇନି। ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ଏତିକି ହେଇଛି, ବୁଝିପାରିଲେ ନା? ଶବ୍ଦ ସ୍ପର୍ଶ ରୂପରସ ଗନ୍ଧ କିରୁ ବହୁତ କାଳ ପଳେଇଲା, ଏମିତି ଅବସ୍ଥାରେ ରହିଗଲା। ବ୍ରହ୍ମାଣ୍ଡ ପିଣ୍ଡ ବ୍ରହ୍ମର ଅଣ୍ଡ, ଏମିତି ଅଣ୍ଡା ଅବସ୍ଥାରେ ନା, ବ୍ରହ୍ମଙ୍କର ଡିମ୍ବ ତ ଏଇଟା ଆଉ କ'ଣ, ଏମିତି ଅବସ୍ଥାରେ ଗତକାଲି ଆମେ ଆଲୋଚନା କଲା ଭଙ୍ଗୀରେ ସୁଖ ଅବସ୍ଥାରେ ବହୁତ କାଳ ରହିଗଲା। ସେତେବେଳକୁ କ'ଣ କ'ଣ ନିର୍ମିତ ହେଲାଣି, ସୁଖ ଗୁଡ଼ା ସବୁ ହେଇଗଲାଣି, ଆଉ ସ୍ଥୂଳ ହେଇନି ଆହୁରି। ଏ ପାହାଡ଼ ପଥର ନଦୀ ନାଳ ଗିରି କାନୁନ ଆକାଶ ଜ୍ୟୋତିଷ୍କ ଏଗୁଡ଼ା ସବୁ କିଛି ହେଇନି ଆଉ କ'ଣ, ଏ ଅବସ୍ଥାରେ ଅଛି। ଏ ଅବସ୍ଥାରେ ରହିଲା ବେଳକୁ ସୁଖ ଜୀବମାନେ ମଧ୍ୟ କେତେକ ସୃଷ୍ଟି ହେଇସାରିଲେଣି, କେତେକ କାହିଁ ସବୁ ସୃଷ୍ଟି ହେଇଗଲେଣି। ସୁଖ ଜୀବମାନେ ସବୁ କିଏ କିଏ ସୃଷ୍ଟି ହେଲେଣି? ହ, ବ୍ରହ୍ମାଙ୍କର ମାନସ ପୁତ୍ର ଚତୁସନ ଇଏ ହେଇସାରିଲେଣି, ପୁଣି ବ୍ରହ୍ମାଙ୍କର ମାନସ ପୁତ୍ର ଦଶ ଜଣ ମରିଚି ପ୍ରଭୃତି ଇଏ ହେଇସାରିଲେଣି, ତତ୍କାଳୀନ ଯେତକ ଋଷି ସବୁ ହେଇସାରିଲେଣି, ତତ୍କାଳୀନ ଯେତକ ଋଷି ସବୁ ହେଇସାରିଲେଣି, ବ୍ରହ୍ମାଙ୍କର ନାତି ସ୍ଥାନୀୟ କଶ୍ୟପ ସେ ମଧ୍ୟ ହେଇସାରିଲେଣି, ବୁଝିପାରିଲେ ନା? ସେ ମଧ୍ୟ ହେଇସାରିଲେଣି। ବ୍ରହ୍ମାଙ୍କର ଯେଉଁ ଶରୀରରୁ ଜାତ ଅର୍ଦ୍ଧନାରୀଶ୍ୱର, ଅର୍ଦ୍ଧନାରୀଶ୍ୱର ସେଟାକୁ କୁହାଯାଏନି, ଅର୍ଦ୍ଧନାରୀ ନର ଏ ୱାର୍ଡ଼ଟା ଅଛି ଭାଗବତରେ ମଧ୍ୟ, ଅର୍ଦ୍ଧନାରୀ ନର କିରେ, ଅର୍ଦ୍ଧନାରୀ ନର କ'ଣ ମନେ ପକାଉନାହାନ୍ତି? ଗୁଡ଼ାକ ସବୁ କହିବ ଶୁଆ ବୋଲି ତ ପୁଣି ଆଉ ଥରେ ମୂଳକୁ ସବୁ ଜାଗା ସ୍ୱୟଂଭୁବ ସାତରୁ ସତରୂପା ଆଉ କ'ଣ ନାଇଁ କି? ସ୍ୱୟଂଭୁବ ମନୁ ଆଉ ସତରୂପା ଆଉ। ଯେତେବେଳେ ବ୍ରହ୍ମାଙ୍କର କଥା ଶୁଣିଲେନି ଚତୁସନ, ସେମାନେ ତପସ୍ୟା କରିକିରି ଜୀବ ସୃଷ୍ଟି କରିବାକୁ ରାଜି ହେଲେନି, ଇଏ ସେଠୁ ମନ ଦୁଃଖରେ ଆଉ ଦଶ ପୁତ୍ର ଜାତ କଲେ, କିଏ ସେ ବ୍ରହ୍ମା ତପସ୍ୟା ବଳରେ ମରିଛି, ଅତ୍ରି ଅଙ୍ଗିରା ପୁଲହ ପୁଲସ୍ତ ପ୍ରଭୃତି ମୁନି ଦଶ ପୁତ୍ରକୁ ଜାତ କଲେ, ଦକ୍ଷ ନାରଦ ମଧ୍ୟ ତାରି ଭିତରେ, ସେମାନଙ୍କୁ କହିଲେ ହେରେ ପିଲେ ତମେ ତପସ୍ୟା କରିକିରି ସବୁ ଜୀବ ସୃଷ୍ଟି କରେ, ମୁଁ ତମକୁ ସୃଷ୍ଟି କଲି, ତମେ କୋଟି କୋଟି ଜୀବ ସୃଷ୍ଟି କର, ସେ ମଧ୍ୟ ବି ଭିତରେ ସଂସାର ଢଙ୍ଗରେ ପଶିବାକୁ ତାଙ୍କର ମନ ହେଲାନି, ହେଲେ ହରିଭଜନ ଛାଡ଼ିକିରି ଗୁଡ଼ାକ କିଏ ମାତୁଛି, ଏ ବୁଢ଼ାଙ୍କୁ ଯେମିତି ମୁହଁ ଲାଗିଛି ଯେ ସଂସାର ସଂସାର, ଆମେ ସେ ଝାମଲାରେ ପଡ଼ିବୁନି, ସେମାନେ ମଧ୍ୟ ଶୁଣିଲେନି।
ବଡ଼ ବ୍ୟଥିତ ହେଲେ ବ୍ରହ୍ମା, କହିଲେ ଏଗୁଡ଼ା ଶୁଣିଲେନି, ଏମାନେ କାହିଁକି ଶୁଣୁନାହାନ୍ତି କଥା ମୋର, କାହିଁକି ଏମାନଙ୍କର ସଂସାର ପ୍ରତି ଆକର୍ଷଣ ଆସୁନି, କାହିଁକି ଏମାନେ ଜୀବ ସୃଷ୍ଟି ଓ ପରିବାର ସୃଷ୍ଟି କରିବାକୁ ଚାହୁଁନାହାନ୍ତି। ଭାବିଲେ ଯେ ମୁଁ ତାଙ୍କୁ ତପସ୍ୟା କରି ମନ୍ତ୍ର ଜପ କରି ଧ୍ୟାନ କରି ଭଗବତ ପରାୟଣ ହୋଇ ତପୋବଳରେ ଜାତ କଲି, ଗୁଡ଼ା ତ ପବିତ୍ର ହେଇକିରି ଜନ୍ମ ହେଲେ, ଗୁଡ଼ା ତ ପବିତ୍ର ହେଇ ଜନ୍ମ ହେଲେ, ୟାଙ୍କର ପବିତ୍ର ଚିନ୍ତାଧାରା ରହୁଛି, ସଂସାର ମୋହ ୟାଙ୍କୁ ଛୁଁନି। ତେଣୁ ସେ କଣ କଲେ ନା ନିଜର ଦେହ ଆଉ ଧ୍ୟାନ ତପସ୍ୟା ନାହିଁ, ନିଜର ଦେହ ଯୋଉଟା କେବଳ ମୋହ ଆଉ ସଂସାର ଉତ୍ପତ୍ତି ବାସନା, ଏଇଟା ନା ତାଙ୍କ ଦେହଟା, ଆଉ ସେଇଟାକୁ ଦ୍ୱିଭାଗ କରିକି ବାମ ଅଂଶରୁ ଗୋଟିଏ ନାରୀ, ଦକ୍ଷିଣ ଅଂଶରୁ ଗୋଟିଏ ପୁରୁଷ ଜାତ କଲେ। ବାମ ଅଂଶରୁ ଗୋଟିଏ ନାରୀ, ଦକ୍ଷିଣ ଅଂଶରୁ ଗୋଟିଏ ପୁରୁଷ, ପୁରୁଷଟିର ନାଁ ହେଉଛି ସ୍ୱୟଂଭୁବ, ରମଣଟିର ନାଁ ହେଉଛି ସତରୂପା। ଏମାନେ ଆମ ସନାତନ ଧର୍ମରେ ଆଦି ନର ନାରୀ, ଆଦମ ଇଭ ଭଳିଆ ଆଦି ନର ନାରୀ। ପ୍ରଥମ ନର ହେଉଛନ୍ତି ସ୍ୱୟଂଭୁବ, ପ୍ରଥମ ନାରୀ ହେଉଛନ୍ତି ସତରୂପା। ବ୍ରହ୍ମାଙ୍କ ଦେହରୁ ଯେତେବେଳେ ଇଏ ଉତ୍ପନ୍ନ ହେଲେ, ଏଇଠି ଟିକେ ଆପଣ ମନେ ରଖନ୍ତୁ ଯେ ଆମର ଯେମିତି ସ୍ଥୂଳ ଶରୀର, ସେତେବେଳକୁ ଜଣ ସ୍ଥୂଳ ଶରୀର ନୁହନ୍ତି, ଆଉ ସୂକ୍ଷ୍ମ ସତ୍ତା ସ୍ଥୂଳ ହେଇନି ଏପର୍ଯ୍ୟନ୍ତ, ସ୍ଥୂଳ ହେଇନି ଏପର୍ଯ୍ୟନ୍ତ। ସେମାନଙ୍କ ଠାରୁ ଯେଉଁ ସନ୍ତାନ ସନ୍ତତି ଇତ୍ୟାଦି ଜାତ ହେଲେ ସେମାନେ ମଧ୍ୟ ସୂକ୍ଷ୍ମ ସତ୍ତା ସ୍ଥୂଳ ସତ୍ତା ନୁହଁ, ପରେ ସ୍ଥୂଳ ସତ୍ତାକୁ ସେମାନେ ଆସିବେ। ଏବେ ନାରଦ ମୁନି ଆମର ମର୍ତ୍ତ୍ୟକୁ ଆସିବେ, ତାଙ୍କର ସ୍ଥୂଳ ଦେହଟିଏ ହବ ଏଠି, ଏଇଠୁ ଆଉ ଥରେ ସେ ପଳେଇଲେ ଜନଲୋକକୁ, ସ୍ଥୂଳ ଦେହଟା ଯିବ କି ଜନଲୋକକୁ? ସେଇଟା ତ ସ୍ଥୂଳ ଲୋକ ନୁହେଁ, ସ୍ଥୂଳ ଦେହଟା କେମିତି ଯିବ? ଆଉ ଏଠି କେମିତି ସ୍ଥୂଳ ଦେହ ହବ ନା? ୟା ଧର୍ମ ଅନୁସାରେ ଏଠି ସ୍ଥୂଳ ଦେହ ତାଙ୍କର ହେଇଯିବ, ସେମାନଙ୍କର ସେ ଯୋଗ୍ୟତା ଆଉ ଶକ୍ତି ମଧ୍ୟ ଅଛି, ସେ ଯଦି ସ୍ଥୂଳ ଦେହ ନ ହେବେ ଆମ ଆଖିକି ଦୁଶିବ କି? ସୁଖ ଦେହରେ ଯଦି ଏଠି ନାରଦ ବୁଲିବେ ନାଇଁ କି, ଯୋଉଠି ରାମାୟଣ କଥା ହୁଏ ସେଠି ହନୁମାନଜୀ ବସିଥାନ୍ତି, ଏଇଟା ନିରାଟ ସତ କଥା। ଯୋଉଠି ଚିତ୍ତଗୋବିନ୍ଦ ହବ ସେଠି ଜଗନ୍ନାଥ ଯାଇ ବସିବେ, ଦୁଶିକି କୋଉଠି ବସିଛନ୍ତି? ଯତ୍ର ଯତ୍ର ରଘୁନାଥ କୀର୍ତ୍ତନ ମୁଁ ତତ୍ର ତତ୍ର କୃତ ମସ୍ତକାଞ୍ଜଳି ମୁଁ ବାଷ୍ପ ବାରି ପରିପୂରିତ ଲୋଚନ ମୁଁ ତଂ ମାରୁତିଂ ବନ୍ଦେ ରାକ୍ଷସନ୍ତକମ୍ ବୋଲି ଗୋଟିଏ ମନ୍ତ୍ର ବାକ୍ୟ ରହିଛି। ଏ ବାକ୍ୟଟି ମନ୍ତ୍ରତୁଲ୍ୟ, ଯତ୍ର ଯତ୍ର ରଘୁନାଥ କୀର୍ତ୍ତନ, ଯୋଉଠି ଯୋଉଠି ରାମ କଥା ହବ ସେଠି ଯାଇକରି ବସିବେ ହନୁମାନଜୀ। କିନ୍ତୁ କାହିଁ ଲୋକେ ତ କେହି ଦେଖୁନାହାନ୍ତି କେତେ ଜାଗାରେ ରାମ କଥା ହଉଛି, କୋଉଠି ବସିଛନ୍ତି ହନୁମାନଜୀ? ନାହିଁ, ସୁଖ ଦେହରେ ବସିଛନ୍ତି, ସୁଖ ଦେହରେ ବସିଛନ୍ତି ବୋଲି ଆମର ସ୍ଥୂଳ ଆଖିକି ଦୁଶୁନାହାନ୍ତି। ଯଦି ସ୍ଥୂଳ ରୂପରେ ବସିଥାନ୍ତେ ତାହେଲେ ଆମେ ଆଖିକି ଦୁଶନ୍ତେ, ସୁଖ ରୂପରେ ବସୁଛନ୍ତି, ତେଣୁ ସୁଖ ବସ୍ତୁ ଏ ଆଖିରେ ଦୁଶିବନି। ତେଣୁ ନାରଦ ଯଦି କେତେବେଳେ ମର୍ତ୍ତ୍ୟକୁ ଆସନ୍ତି ଆମେ ତାଙ୍କୁ ଦେଖିବା କେମିତି? ସେ ସୁଖରେ ଥିଲେ ତ ଦେଖିପାରିବାନି, ନାହିଁ ସେ ସ୍ଥୂଳ ମୂର୍ତ୍ତି ଗ୍ରହଣ କରନ୍ତି, ସ୍ଥୂଳ ମୂର୍ତ୍ତି ଗ୍ରହଣ କଲେ ହିଁ ଆମେ ତାଙ୍କୁ ଦେଖିପାରିବା। ପୁଣି ଯେତେବେଳେ ସେ ଆଉ ଥରେ ସ୍ୱର୍ଗଲୋକ ଟପିକିରି ସେଆଡ଼କୁ ପଳେଇବେ ଆଉ ଥରେ ସେ ତାଙ୍କର ଦେହ ଯେଉଁ ସୁଖଙ୍କୁ ସେ ସୁଖ ହେଇଯିବ। ଏମିତି ଏ ଲୋକକୁ ସେ ଲୋକକୁ ଯାଆସ କଲେ ମଧ୍ୟ ଚଟାପଟ ସେମାନଙ୍କର ଏଠି ସ୍ଥୂଳ ଦେହ ହେଇଯାଏ, ସେଠିକି ପଳେଇଲେ ସୁଖ ଦେହ ହେଇଯାଏ। ଏଇଟା ତ ପଞ୍ଚମହାଭୂତ ବସ୍ତୁ, ପଞ୍ଚମହାଭୂତରେ ତାଙ୍କ ଦେହରେ ହେଇଯାଏ। ଆଉ ହେଲେ ଆମ ଦେହ ତିଆରି ହେଉକୁ ଯେଉଁ ଦଶ ମାସ ମହାପେଟରେ ଲାଗୁଛି ବଢ଼ିବା ପାଇଁ ଏତେବେଳେ ହେଉଛି, ସେମାନଙ୍କୁ ଏଇଟା ଲାଗେ ନା, କାହିଁକି ନା ସେମାନେ ଯୋଗ ସମ୍ପନ୍ନ ବ୍ୟକ୍ତି ତ, ଯୋଉଟା ଆମେ ପାଉଛରେ ଉଠୁ ଉଠିକିରି ଆମେ ସାତ ମହଲା କୋଠା ଗଲା ବେଳକୁ ଅଧଘଣ୍ଟେ ଲାଗିଲା, ଲିଫ୍ଟରେ ଯିଏ ପଳେଇଲା ସେ ଦୁଇ ମିନିଟ୍ ଏକ ମିନିଟ୍ରେ ପହଞ୍ଚିଗଲା, ସେ ସ୍ଥାନକୁ ପହଞ୍ଚିଗଲା। ଯେମିତି ଆମର ବ୍ୟବସ୍ଥା ରହିଛି ଠିକ ସେଇଭଳିଆ ସେମାନେ ଯଦି ଏଠି ଆସନ୍ତି ଚଟକିରେ ସାଙ୍ଗର ସ୍ଥୂଳ ରୂପ ହବ, କାହିଁକି ଆମର ତ ଗନ୍ଧର୍ବ ଅପ୍ସରା ପୁଣାକର ଏଇ ପ୍ରକାରର ନିୟମ ଅଛି। ସ୍ୱର୍ଗରେ ଯେଉଁ ଗନ୍ଧର୍ବ ଅପ୍ସରା ଅଛନ୍ତି ସେମାନଙ୍କର ସେମାନେ ଏଇଠିକି ଆସିଲେ ଚଟକିରି ସ୍ଥୂଳ ହେଇଯିବ, ପୁଣି ଚାହିଁଲେ ସାଙ୍ଗେ ସାଙ୍ଗେ ଅନ୍ତର୍ଧ୍ୟାନ ହେଇଯିବେ, ହଉନାହାନ୍ତି କି ଦେବତାମାନେ? ସେ କ'ଣ ହେଉଛନ୍ତି? ଆମ ସ୍ଥୂଳ ଆଖିକି ତ ଦୁଶୁଛି ତାଙ୍କ ରୂପ, ଆଉ ସାଙ୍ଗେ ସାଙ୍ଗେ ଅନ୍ତର୍ଧ୍ୟାନ ହେଲେ ଆମେ ଏମିତି ଅନେକ କଥା ପାଉନା କି? ଅନେକ କଥା ପାଉଛେ, ଗଙ୍ଗା କୂଳରେ ଭାଗବତ ସପ୍ତାହ ଚାଲିଛି,
ହରିକୀର୍ତ୍ତନ ଯେତେବେଳେ ଉଦଣ୍ଡ ହେଲା ଭଗବାନ ଆବିର୍ଭାବ ହେଇଗଲେ। ପୁଣି ଆଉ ଥରେ ତତ୍କ୍ଷଣାତ୍ ଅନ୍ତର୍ଧ୍ୟାନ ହେଇଗଲେ। ଏ ମର୍ତ୍ତ୍ୟରେ ଚିତ୍ରକେତୁ ରାଜାଙ୍କ ଘରେ ଦୁଇ ମୁନି ଅଙ୍ଗିରା ଆଉ ନାରଦ ଯେତେବେଳେ ତାଙ୍କର ପୁତ୍ର ଚିତ୍ରକେତୁଙ୍କ ପୁତ୍ର ନଷ୍ଟ ହେଇଗଲା କୃପା କରି ଯାହାକୁ ଦେଇଥିଲେ ସେମାନେ ଘରେ ବସି କାନ୍ଦୁଛନ୍ତି। ହଠାତ୍ ଅଙ୍ଗିରା ଆଉ ନାରଦ ତାଙ୍କ ଘରେ ପ୍ରକାଶ ପାଇଗଲେ। ନାନା ପ୍ରକାର ସାନ୍ତ୍ୱନା ମାଣି କହିଲେ, ନାନା ପ୍ରକାର ଶାସ୍ତ୍ର ଉପଦେଶ ଦେଲେ, ବହୁତ କଥା ସେଠି ଅଛି। ଯେମିତି କଥା ସରିଲା ସାଙ୍ଗେ ସାଙ୍ଗେ ଅନ୍ତର୍ଧାନ ହେଲେ, ଏଗୁଡ଼ାକ ଯୋଗ ସମ୍ପନ୍ନ ବ୍ୟକ୍ତି ଗୁଡ଼ାକ ତାଙ୍କର ଯୋଗ ବଳରେ ଏଇଭଳିଆ ଶକ୍ତି ଜାତ ହେଇ ସେଠି ତ ଆମର ସାଇ ବାବା ସେଠି ପ୍ରକାଶ ହେଇକିରି ଅନ୍ତର୍ଧାନ ହେଇଯାଉଛନ୍ତି ଆଉ। ଆଜି ବନ୍ଦ ହଉଥିଲେ ଆଉ, ଏଇ 10-15 ବର୍ଷ ହେଲା ଟିକେ ସେ ଐଶ୍ୱର୍ଯ୍ୟ ଗୁଡ଼ାକ କମେଇ ଦେଇଛନ୍ତି ନା, ଯୋଗରୁ ଅତି ସହଜରେ ହୁଏ ଆଉ। ଆଉ ମହାଯୋଗେଶ୍ୱର ଯେଉଁମାନେ ସେମାନଙ୍କର କ'ଣ ଅସୁବିଧା ଅଛି? ସାଧାରଣ ଯୋଗୀମାନଙ୍କର ହେଇଯାଉଛି, ସେଟା ଅନ୍ତର୍ଧ୍ୟାନ ହେଇଯାଉଛନ୍ତି। ପୁଣି ଆଉ ଥରେ ହଉଛି, ଦେବତାମାନେ ଯଦି କେତେବେଳେ ଏଠିକି ଆସନ୍ତି ସେମାନେ ମଧ୍ୟ ସ୍ଥୂଳ ରୂପରେ ଦେଖା ଦିଅନ୍ତି, ଆମର ସବୁ ଶୁଣିବାକୁ ମିଳୁଛି ନା କି? କେତେକ କିମ୍ବଦନ୍ତୀ ଅଛି ଜଗନ୍ନାଥ ମନ୍ଦିର ସମ୍ବନ୍ଧରେ, ୟା ସ୍ୱର୍ଗଦ୍ୱାର କାହିଁକି ୟା ନା? ଆମେ କଳି କାଳର ଲୋକ ତ, ଆମର ସବୁ ଓଲଟା ବୁଦ୍ଧି, ଆମେ ସ୍ୱର୍ଗଦ୍ୱାରଟାକୁ ଯିବା ସ୍ୱର୍ଗଦ୍ୱାର କରିଛୁ ବୋଲି ଆମର ଧାରଣା ନାଇଁ। ହଁ, ସେଟା ଯିବା ବାଟ ନୁହଁ, ସେଟା ଓହ୍ଲେଇବା ବାଟଟା, ସେଟା ଓହ୍ଲେଇବା ବାଟ ତା ନା ସ୍ୱର୍ଗଦ୍ୱାର। ସେଇଠି ମଣିଷକୁ ପଡ଼ିଦେଲେ ସ୍ୱର୍ଗକୁ ପଳେଇବ, ଆମ ମୁଣ୍ଡରେ ଏଇଟା ପଶିଛି, କିନ୍ତୁ ପ୍ରକୃତରେ ତା ନୁହେଁ। ତାକୁ ସ୍ୱର୍ଗଦ୍ୱାର ବୋଲି କାହିଁ କୁହାଯାଇଛି? ଦେବତାମାନେ ଜଗନ୍ନାଥ ଦର୍ଶନକୁ ଆସିଲା ବେଳେ ସେଇଠି ଅବତରଣ କରନ୍ତି, ସେଇଠି ସେମାନେ ସ୍ଥୂଳ ଦେହ ହେଇଯିବେ। ସ୍ଥୂଳ ଦେହ ହେଇ ତାଙ୍କର ଦେବଦେହ ଛାଡ଼ି ସ୍ଥୂଳ ଦେହ ହେଇ ରାମ ଗୋବିନ୍ଦ ଗୋପାଳ ଭଳିଆ, କୌଣସି ଜଣେ ଅଚିହ୍ନା ଅପରିଚିତ ଲୋକ ଭଳିଆ ଧୋତି ପ୍ୟାଣ୍ଟ ସାର୍ଟ କୁର୍ତ୍ତା ପିନ୍ଧି ଚାଲିଲେ ଆଉ। କିଏ ହଉ ତମେ କେଉଁ ଗାଁ ହଉ, ନା ଆମେ ସେଆଡ଼ୁ ମହାରାଷ୍ଟ୍ରରୁ ଆସିଛୁ। ଆସିଲେ ଜଗନ୍ନାଥ ଦର୍ଶନ କଲେ, ପୁଣି ଆଉ ଥରେ ସ୍ୱର୍ଗଦ୍ୱାରଟି ଅନ୍ତର୍ଧ୍ୟାନ ହେବେ। ଦେବତାମାନଙ୍କର ଅବତରଣ ସ୍ଥାନ ହେଉଛି ସେଇଟା। ହେଲେ ସ୍ଥୂଳ ହେଉଛନ୍ତି ପୁଣି ସୁଖ ହେଉଛନ୍ତି, ସେମାନଙ୍କର ଏଇ ଶକ୍ତିଟା ଅଛି। ଆମର ସେସବୁ ଶକ୍ତି ଗୁଡ଼ା ନାହିଁ ବୋଲି ଆମ ଧାରଣାକୁ ଆସୁନି, ଆମକୁ ସତ ମନେ ହେଉନି, କଳ୍ପନା କରି ହେଉନି। ଠିକ୍ ଏଇ ରୂପରେ ସ୍ୱୟଂଭୁବ ଆଉ ସତରୂପା ପ୍ରଭୃତି ପ୍ରଥମେ ଯେତେବେଳେ ଜାତ ହେଲେ ଏସବୁ ସୁଖ ରୂପରେ, ପରେ ସେମାନେ ସ୍ଥୂଳ ରୂପ ଗ୍ରହଣ କରିଛନ୍ତି, କିମ୍ବା କେହି କେହି ସୁଖ ରୂପରେ ହିଁ ଅଛନ୍ତି। ଯାହା ହଉ, ସ୍ୱର୍ଗ ପର୍ଯ୍ୟନ୍ତ ଜୀବ ମଧ୍ୟ ସୃଷ୍ଟି ହେଇଗଲେଣି। କେତେବେଳକୁ? ସେତିକବେଳକୁ, ସେତିକବେଳକୁ ଜୀବ ସବୁ ସୃଷ୍ଟି ହେଇ ଦକ୍ଷ, ଏଇ ଦଶପୁତ୍ରଙ୍କ ଭିତରୁ ତ ଜଣେ ଦକ୍ଷ, ଦକ୍ଷ ଗୋଟିଏ କନ୍ୟାଙ୍କୁ ବିବାହ କରି ଏ ସ୍ୱୟଂଭୁବ ଙ୍କର ସିଏ ମଧ୍ୟ 60 କନ୍ୟା ଜାତ କରିସାରିଲେ, ଗୁଡ଼ା ସବୁ ସୁଖ ସୁଖ ଶରୀରରେ 60 କନ୍ୟା ଜାତ କରିସାରିଲେଣି। 60 କନ୍ୟା ଜାତ କରିସାରି ସେଥିରୁ 13ଟି କନ୍ୟାଙ୍କୁ କଶ୍ୟପଙ୍କୁ ବିବାହ ଦେଇସାରିଲେଣି। ଏ ସୃଷ୍ଟି ସେତେବେଳକୁ ସ୍ଥୂଳ ହେଇନି, ଆମେ ଯେଉଁ ମାଟିରେ ଚାଲୁଛେ ସେ ସୁଖ ଅବସ୍ଥାରେ ଅଛି, ସ୍ଥୂଳ ହେଇନି। ଦକ୍ଷଙ୍କର ଯେଉଁ 13ଟି କନ୍ୟା କଶ୍ୟପଙ୍କୁ ବିବାହ କଲେ, ସେମାନଙ୍କ ଭିତରୁ ଦିତି ହେଉଛନ୍ତି ଅତ୍ୟନ୍ତ ଧର୍ମପରାୟଣା, ସାକ୍ଷାତ ତପସ୍ୱିନୀ, ସୁଶୀଳା, ପତିବ୍ରତା ଏବଂ ଅନେକ ଗୁଣର ଆଧାର ଦିତି। ତେଣୁ 13 ପତ୍ନୀଙ୍କ ଭିତରେ ମହାମୁନି କଶ୍ୟପ, ଯାହାଙ୍କର ଜୀବନଚର୍ଯ୍ୟା କେବଳ ଭଗବତ ପରାୟଣ, ଏ ସଜର 13ଟା ଭାର୍ଯ୍ୟାର ଘର, ଘର ସାଥିରେ ତାଙ୍କର ସମ୍ବନ୍ଧ ନଥିଲା କିଛି, ଘର କଥା ସେଦିନ ଚିନ୍ତା କରିନାହାନ୍ତି, ଚାହିଁନାହାନ୍ତି ଘର ଭିତରକୁ କୋଉଠି କୋଉଟା ପଡ଼ିଲା, କୋଉଟା ଯତ୍ନ ହେଲା, କୋଉଟା ଅଯତ୍ନ ହେଲା, ଏ ପତ୍ନୀ କ'ଣ କରୁଛି, ସେ ପତ୍ନୀ କିଛି ନାହିଁ। ତାଙ୍କର ନିରନ୍ତର ଈଶ୍ୱର ପରାୟଣତା ଛଡ଼ା ଇଏ ଜଗତକୁ ଆସନ୍ତିନି। ଦେହଟା ତାଙ୍କର ବରଂ ଆସିକିରି କିଛି ପରିବାରରେ କର୍ମ କରୁଥିବ, ତାଙ୍କ ବୁଦ୍ଧି ମନ ଆତ୍ମା ପରମାତ୍ମା ସବୁ ସିଆଡ଼େ, ଇଏ ଅବସ୍ଥାର ସେ ଗୋଟିଏ ମୁନି କଶ୍ୟପ। ଇଆଡ଼େ ଘରେ ଭାର୍ଯ୍ୟା ଆଜ୍ଞା 13ଟା, ଗୋଟିଏ ଯୋଡ଼େ ନୁହଁ, ସେଥିରେ ଦିତି ତାଙ୍କର ଟିକେ ଅଧିକ ପ୍ରିୟଶୀଳା, ତେଣୁ ସୁଶୀଳା, ସୁଚରିତ୍ରା,
ଦ୍ୱିତୀୟଙ୍କ ଗର୍ଭରେ ଦ୍ୱିତୀୟ ବାରମ୍ବାର ଯାଇକି ଅନୁନୟ କରିଛନ୍ତି। ତ ନାରୀ ସ୍ୱଭାବ ଜନନୀ ହେବା ତାଙ୍କ ଜୀବନର ସାର୍ଥକତା ବୋଲି ସେମାନେ ଭାବନ୍ତି, ତେଣୁ ସେମାନେ ବାରମ୍ବାର ଅନୁନୟ କରି କଶ୍ୟପଙ୍କ ପାଖରେ ସେ ଇନ୍ଦ୍ର ଅଗ୍ନି ବାୟୁ ଯମ ସୋମ ସୂର୍ଯ୍ୟ ସବୁ ଜନ୍ମ କରିସାରିଲେଣି, ଏମାନଙ୍କୁ ଦେବତା ଗୁଡାକ ଜାତ ହେଇଗଲେଣି, ସୁଖ ବ୍ରହ୍ମାଣ୍ଡ ସୃଷ୍ଟି ହେଇକରି ସୁଖ ଶରୀର ସବୁ ଦେବତା ମାନେ ଜାତ ହେଇଗଲେଣି ତାଙ୍କ ସୁଖ ରୂପୀ। ଦିନେ କଣ ହେଲା ନା, ଅଦିତିଙ୍କ ମୁଣ୍ଡରେ କାହିଁକି ଭୂତ ପଶିଲା। କଣ ହେଲା, ଆମରି ଭଉଣୀ ଦିତି ତାର ଏତେ ପିଲା ଛୁଆ ହେଲେଣି, ଆମର ସନ୍ତାନ ସନ୍ତତି ନାହାନ୍ତି, କି ଅସୁନ୍ଦର କଥା। ଯେମିତି ମନ ହେଲା ସାଙ୍ଗେ ସାଙ୍ଗେ କାଶ୍ୟପ କଶ୍ୟପଙ୍କ ନିକଟକୁ ଗଲେ, ଆଉ ଯାଇ ପ୍ରଣାମ କଲେ। କଶ୍ୟପଙ୍କୁ କହିଲେ, ହେଲେ ଭଗବାନ ଆର୍ଯ୍ୟପୁତ୍ର, ଆପଣ ଦ୍ୱିତୀୟ ଭଉଣୀଙ୍କୁ ଏତେ ଗୁଡ଼ିଏ ସନ୍ତାନ ପ୍ରଦାନ କଲେ, ଆମେମାନେ ସବୁ ସେମିତି ନିସନ୍ତାନ ହେଇ ରହିଛୁ, ଆମକୁ କାହିଁ ସନ୍ତାନ ଦେଉନାହାନ୍ତି? ତୁମେ ତ କେବେ ମାଗିନ, ସେ ମାଗୁଛି ବାରମ୍ବାର ଆସିକରି, ଆଉ ସେ ସନ୍ତାନ ଉତ୍ପନ୍ନ କରୁଛି, ତମେ ତ ଆଜି ପର୍ଯ୍ୟନ୍ତ କେବେ ମାଗିନଥିଲ, ଚାହିଁନଥିଲ ସନ୍ତାନ, ଆଉ ତମର ସନ୍ତାନ ଦରକାର କହିଲେ ନା ହଁ ମୋର ଏବେ ଦରକାର। କଶ୍ୟପ କହିଲେ, ଦେଖ ଅଦିତି, ତୁମେ ବଡ଼ ଘରର ଝିଅ, ମହାନ ତପସ୍ୱୀ ପ୍ରଜାପତି, ବ୍ରହ୍ମାଙ୍କ ତୁଲ୍ୟ ପ୍ରଜାପତି, ଦକ୍ଷଙ୍କର କନ୍ୟା, ବିବେକିନୀ, ଏ ସମୟଟା ସନ୍ତାନ ପ୍ରଦାନ ନିମନ୍ତେ ଉପଯୁକ୍ତ ସମୟ ନୁହେଁ, ଏଟା ଉପଯୁକ୍ତ ସମୟ ନୁହେଁ, ଏଟା ଉପଯୁକ୍ତ ସମୟ ନୁହେଁ, ଏଟା ହଉଛି ସାୟଙ୍କାଳ ସନ୍ଧ୍ୟା ସମୟ। ଏ ସନ୍ଧ୍ୟା ସମୟରେ ତୁମର ଦେଢ଼ସୁର, ଏ ଶବ୍ଦଟା ଅଛି, ଦେଢ଼ସୁର ବୋଲିକିରି ନାହିଁ, ଆଉ ଗୋଟେ କ'ଣ ଶବ୍ଦଟେ ଅଛି ସଂସ୍କୃତରେ ଯାହାର ଅର୍ଥଟା ହଉଛି ଏହା, ଭଗବାନ ଶଙ୍କର ଭୂତପତି ନିଜ ଗଣଙ୍କ ସହ ଭ୍ରମଣରେ ବାହାରନ୍ତି ଏ ସନ୍ଧ୍ୟା ସମୟରେ। ଏଥିରେ ସନ୍ଧ୍ୟା କାଳ, ସେତେବେଳକୁ ସନ୍ଧ୍ୟା ସମୟଟା, ଏ ଯେତେବେଳେ ଦିତି ଅଦିତି, ହଁ ଦିତି ଦିତି ଯାଇକିରି, ନାଇଁ ଅଦିତି ନୁହଁ, ଅଦିତିଙ୍କର ତ ଶିଶୁମାନେ ଦେବତା, ଆଉ ଆଦିତ୍ୟ ଇଏ ହେଉଛନ୍ତି ଦିତି। ଦିତି ଯେତେବେଳେ ଯାଇ ସନ୍ତାନ ପାଇଁ କଟାଳ କଲେ କଶ୍ୟପଙ୍କ ପାଖରେ, ଋତୁରେ ସନ୍ଧ୍ୟାକାଳ, ଗୋଧୂଳି ସମୟଟା, ତ କଶ୍ୟପ ବହୁତ ପ୍ରକାର ବୁଝେଇଲେ, ବହୁତ କଥା ସେଠି କହିଛନ୍ତି, ଓ ଏତେ ସୁନ୍ଦର ଉପଦେଶ ସବୁ ଦେଇଛନ୍ତି ଯେ ଏଇଟା ଉଚିତ ସମୟ ନୁହେଁ, ଏତିକବେଳେ ଭଗବାନ ଶଙ୍କର ସେ ଚତୁର୍ଦିଗକୁ ନିରୀକ୍ଷଣ କରୁଥାନ୍ତି, ତାଙ୍କ ଦଳ ନେଇ ବାହାରିଥାନ୍ତି, ସେତିକିବେଳେ କେତେ ଗୁଡ଼ିଏ କାର୍ଯ୍ୟ କରିବାକୁ ହେବନି, ତାଙ୍କ ଦୃଷ୍ଟି ହେଉଛି ଉଗ୍ର ଦୃଷ୍ଟି, ଶଙ୍କରଙ୍କର ଉଗ୍ର ଦୃଷ୍ଟି ଭିତରେ ସେତେବେଳେ ଭୋଜନ କରିବାକୁ ହେବନି, ସେତିକିବେଳେ ମନ୍ତ୍ର ଜପ ଇତ୍ୟାଦି କରିବାକୁ ହେବନି, ସେତିକିବେଳେ ସନ୍ଧ୍ୟା କରିବାର ବ୍ୟବସ୍ଥା ଅଲଗା ରହିଛି, ଶୟନ କରିବାକୁ ହେବନି, ମନ୍ତ୍ର ଜପ ତ ନୁହଁ, ଅଧ୍ୟୟନ କରିବାକୁ ହେବନି, ଏମିତି କେତେ ଗୁଡ଼ିଏ ନିୟମ ଅଛି, ଏଇଟା ହେଉଛି ଭୟାନକ କାଳର ଗୋଟେ ପ୍ରଭାବ ଅଛି, ଏଇଟା ଭୟାନକ କାଳ, ଏଇ ସମୟରେ ସନ୍ତାନ ଉତ୍ପନ୍ନ ଉଚିତ ନୁହେଁ, କିଛି ସମୟ ଅପେକ୍ଷା କର, ମୁଁ ତୁମକୁ ନିଶ୍ଚିତ ଭାବରେ ସନ୍ତାନ ବହୁତ ବୁଝାଇଛନ୍ତି, କିନ୍ତୁ ଦିତି କୌଣସି କଥା ଶୁଣିଲେନି, କୌଣସି କଥା ଶୁଣିଲେନି, ଯେତେବେଳେ କିଛି ନ ଶୁଣିଲେ କଶ୍ୟପ କହିଲେ, ଇ କି କଥା, ଏଇଟା କ'ଣ ଭଗବତ ଇଚ୍ଛା କି? ତାଙ୍କ ମନରେ ଆସିଲା, ମୁଁ ଏତେ ଚେଷ୍ଟା ଯତ୍ନ କଲି, ଏତେ ବୁଝେଇଲି ସୁଝେଇଲି, ଗୋଟେ ଲୋକ ମୋଟେ ଶୁଣୁନି, କର୍ଣ୍ଣପାତ କରୁନି ମୋ କଥାକୁ, ଏବଂ ମୋତେ ବଳପୂର୍ବକ ମୋ ଠାରୁ ସନ୍ତାନ ଆଦାୟ କରିବାକୁ ଚାହୁଁଛି, ହଉ ତାକୁ ବର ଦବା, ୟା ବୋଧେ ଭଗବତ ଇଚ୍ଛା, ସର୍ବମୟ କର୍ତ୍ତା ଯେ ଗଛରୁ ପତ୍ର ଝଡ଼ିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସମ୍ପାଦନ କରନ୍ତି, କ'ଣ ତାଙ୍କର ଇଚ୍ଛା ଥିବ, କ'ଣଟେ ଗୋଟେ ସୃଷ୍ଟି କରିବାକୁ ସେ ଚାହୁଁଥିବେ ଯାହାଫଳରେ ମୋତେ ଏଇଭଳିଆ ପରିସ୍ଥିତିରେ ଆଣି ପକାଇଛନ୍ତି, ଆହେ ଗୋବିନ୍ଦ ତୁମ ଇଚ୍ଛା, ମୋର ଆଉ କିଛି ଉପାୟ ନାହିଁ, ମୋର ବୁଦ୍ଧି ଶକ୍ତି ସବୁ ସରିଗଲା,
ଆପଣ ରୋକିବାକୁ ଥିଲେ ରୋକନ୍ତୁ, ନାହିଁ ଯଦି ଆପଣଙ୍କର ଇଚ୍ଛା ତାହେଲେ ସନ୍ତାନ ଜାତ ହଉ, ଯାହା ବୋଲି ସନ୍ତାନ ପ୍ରଦାନ କଲେ। ସେଥିରେ ସନ୍ଧ୍ୟା କାଳରେ କରିସାରି କହିଲେ, ଦିତି ତମେ ମୋ କଥା ଶୁଣିଲନି, ବାଧ୍ୟତାମୂଳକ ମୁଁ ତମକୁ ସନ୍ତାନ ପ୍ରଦାନ କଲି, କିନ୍ତୁ ମନେ ରଖ ସେଇଟା ଭଗବାନଙ୍କ ଇଚ୍ଛା ହଉ କ'ଣ ହଉଛି ହଉ, କାଳର ପ୍ରଭାବରେ ଯେଉଁ ସନ୍ତାନ ତୁମ ଗର୍ଭରେ ଅବସ୍ଥାନ କରିଛି ସେ ଭୟାନକ ଉଗ୍ର ଓ କଠୋର ରାକ୍ଷସ ରୂପେ ଏ ଜଗତକୁ ଖାଲି କମ୍ପେଇବ ଏବଂ ଏ ଜଗତକୁ ଧ୍ୱସ୍ତ ବିଧ୍ୱସ୍ତ କରି କନ୍ଦେଇଦେବ। ସେତିକି ବେଳେ ବୁଦ୍ଧି ଆସିଲା କାହାର, ଦିତିଙ୍କର। ମୋ ପିଲା ଗୁଡ଼ାକ ମୋ ପିଲା ଏମିତିକା ଦୁଷ୍ଟ ନଷ୍ଟ ହେବ ନା ଦେବଦ୍ରୋହୀ, ଏ କାଳର ପ୍ରଭାବ ସେୟା, ସେ ଦେବତା ଦ୍ରୋହୀ, ଜୀବଦ୍ରୋହୀ, ଭାଗବତ ଅବିଶ୍ୱାସୀ, ଈଶ୍ୱରଙ୍କର ଶତ୍ରୁ, ଘୋର କଠୋର, ହିଂସ୍ର, ଉଗ୍ର, ନିଷ୍ଠୁର, କ୍ରୁର, ଏମିତିକା ସନ୍ତାନ ତମର ଜାତ, ସେ ସ୍ୱଭାବତଃ ଏଇଟା ହବ ତାର। ଦ୍ୱିତୀୟ ସ୍ତମ୍ଭୀଭୂତ ହେଇକରି ଗଢ଼ିଏ ରହିଲେ, ଦ୍ୱିତୀୟ ସ୍ତମ୍ଭୀଭୂତ ହେଇ ଗଢ଼ିଏ ରହିଲେ। କଥା ହେଲା ଋଷି ମୋତେ ବାରମ୍ବାର ବାରଣ କଲେ, ମୁଁ ଶୁଣିଲି ନାହିଁ, ବଳପୂର୍ବକ ସନ୍ତାନ ମାଗିନେଲି, ମୋ ସନ୍ତାନ ଏମିତି ହେଇଯିବ, ଦୁଷ୍ଟ ନଷ୍ଟ ଉଗ୍ର ହେଇଯିବ, ସୁନା ପିଲା ହବନି, ଭଲ ପିଲା ହବନି। ବୁଦ୍ଧିମତୀ ଦିତି ସେ ବି ଗୋଟିଏ କୌଶଳ କଲେ, ସାଙ୍ଗେ ସାଙ୍ଗେ ଲମ୍ବ ହେଇ ପଡ଼ିଗଲେ କଶ୍ୟପଙ୍କ ଗୋଡ଼ ତଳେ। ସେ ଜାଣିଛନ୍ତି ତାଙ୍କ ପତି କଶ୍ୟପ ସାଧାରଣ ଲୋକ ନୁହନ୍ତି, ତପୁ ବଳରେ ଅସାଧାରଣ ଶକ୍ତି ସମ୍ପନ୍ନ, ଇଏ ଚାହିଁଲେ ସବୁ କିଛି ଅନେକ କିଛି କରିପାରିବେ। ଲମ୍ବ ହେଇ ପାଦ ତଳେ ପଡ଼ିଗଲେ, କହିଲେ ଆର୍ଯ୍ୟପୁତ୍ର ମୋତେ ଗୋଟିଏ ବର ଦିଅନ୍ତୁ, ମୁଁ ଦୁର୍ବୁଦ୍ଧି କରିଛି, ଭଲ ବୁଦ୍ଧି କରିନି, ଆପଣଙ୍କ କଥା ଶୁଣିନି, ମୋତେ କ୍ଷମା କରିଦିଅନ୍ତୁ ସେଥିପାଇଁ, ଆଉ ମୋତେ ଗୋଟିଏ ବର ଦିଅନ୍ତୁ। ନା କ'ଣ ବର ଦେବି କହ, କି ବର ତୁମେ ଚାହୁଁଛ? ସେଇଠୁ ଦିତି କହିଛନ୍ତି, ଯେଉଁ ବ୍ୟକ୍ତି ବ୍ରାହ୍ମଣ ଅଭିଶାପରେ, ସାଧୁ ଅଭିଶାପରେ, ଋଷି ଅଭିଶାପରେ ମରେ ବା ନଷ୍ଟ ହୁଏ ବା ବିନାଶ ହୁଏ, ତାର ଅଧୋଗତିଟାକୁ ବର୍ଣ୍ଣନା କରିଛନ୍ତି ଦିତିଶ। ତାର ଅଧୋଗତି, ତାର ପରବର୍ତ୍ତୀ ଜୀବନ ସେ କେମିତି ନଷ୍ଟ ହୋଇଯାଏ, ସାଧୁ, ଗୁରୁ, ବ୍ରାହ୍ମଣ, ବୈଷ୍ଣବ, ତେଜସ୍ୱୀ, ଭଗବତ ପରାୟଣ ବ୍ୟକ୍ତି ଇଏ ଯଦି କ୍ରୁର କଠୋର ହୋଇ କ୍ରୁଦ୍ଧ ହୋଇକରି କାହାକୁ ଅଭିଶାପ ଦେଇଦେଲେ, ତୁ ଧ୍ୱଂସ ହୋଇଯାରେ ଚଣ୍ଡାଳ, ଓ ତୋର ସର୍ବସ୍ୱ ନାଶ ହଉ, ତୋ ପ୍ରାଣଘାତ ହଉ ରେ। ଏ ସାଧୁସନ୍ଥ ଋଷିମୁନି ଯଦି କାହାକୁ ଅଭିଶାପ ଦେଇଦିଅନ୍ତି, କେତେ କୋଟି କଳ୍ପ ପର୍ଯ୍ୟନ୍ତ ତାର ହୀନଗତି ହେଇଯାଏ, ଏମିତି ବହୁତ ଗୁଡ଼ିଏ ଦୃତି ବର୍ଣ୍ଣନା କରିଛନ୍ତି। ସେଠି ଯାହା ଭାଗବତ କହିଛନ୍ତି ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ, ଏତିକି ଜ୍ଞାନ ଥିବା ଦିତି ସେ କଶ୍ୟପକୁ କାହିଁକି ବାଧ୍ୟ କରିଥିଲେ, କଶ୍ୟପ ଯେତେ ସାନ୍ତ୍ୱନା ଦେଲେ ବୁଝେଇଲେ କାହିଁକି ଶୁଣିଲେନି, ଆଉ କ'ଣ ସତ୍ୟ ଗୁଡ଼ାକ ସବୁ ଭଗବତ ଇଚ୍ଛା କି, ଏ ଧାରଣା ଆପଣଙ୍କର ଜାତ ହେଇଯିବ। ଏତିକି ଜ୍ଞାନ ଉପଦେଶ କହିଛନ୍ତି ମୁନି ଋଷି ସାଧୁସନ୍ଥଙ୍କ ଅଭିଶାପରେ ବିନାଶ ହେବା ଜୀବ ଅର କିପରି ଅଧୋଗତି ହୁଏ, ସେ କେତେ ତଳକୁ ଯାଏ, କେତେ ହଇରାଣ ହୁଏ, କେତେ କଲବଲ ହୁଏ, କେତେ ଛଟପଟ ହୁଏ, କେତେ ଘୃଣ୍ୟ ହୋଇଯାଏ, ସେ ଭଗବାନଙ୍କ ଦୃଷ୍ଟିରେ ସବୁ ବର୍ଣ୍ଣନା କରିଛନ୍ତି। ପରିଶେଷରେ ବର ମାଗି ନେଇଛନ୍ତି, ଭଗବାନ ଆପଣ ସର୍ବଶକ୍ତିଶାଳୀ, ସବୁ କିଛି କରିବାକୁ ସମର୍ଥ, ଏତିକି ମୋତେ ବର ଦିଅନ୍ତୁ, ମୋ ଗର୍ଭରୁ ଜାତ ଶିଶୁ ଭଗବାନଙ୍କ ହାତରେ ବିନାଶ ହଉ, ଅସ୍ତୁ କହିଦେଲେ। ହଉ ତମେ ଭଲ ଜିନିଷଟେ ମାଗିଲ, ବହୁତ ଗୁଡ଼ିଏ ଭଲ କଥା କହିଲ ପ୍ରକୃତରେ, କାହିଁକି ନା ମୋ ଗର୍ଭରୁ ଯେଉଁ ଶିଶୁଟି ଜାତ ହବ ସେ ଯଦି ରାକ୍ଷସ, କ୍ରୁର, ପିଶାଚ, ଉଗ୍ର, ହିଂସ୍ର, ଦେବଦ୍ରୋହୀ, ଈଶ୍ୱରଦ୍ରୋହୀ, ଜୀବଦ୍ରୋହୀ ହବ, ମୁନି ଋଷିଙ୍କ ଅଭିଶାପରେ ତ ବିନାଶ ହୋଇଯିବ ନା, ମୁନି ଋଷିଙ୍କ ଅଭିଶାପରେ ବିନାଶ ହୋଇଗଲେ ତ ତାର ଅଧୋଗତି ହୋଇଯିବ, କିନ୍ତୁ ଈଶ୍ୱରଙ୍କ ହାତରେ ଯଦି ବିନାଶ ହବ, ଭଗବାନଙ୍କ ହାତରେ ଯଦି ବିନାଶ ହବ ବୋଲେ ତାର ଅଧୋଗତି ହବନି, ସେ ସିଧା ବୈକୁଣ୍ଠ ପ୍ରାପ୍ତ ହବ।
ଏଇଟା ଦିତି ଜାଣନ୍ତି, ଦିତି ଜାଣନ୍ତି ଯେଡ଼େ ଦୁଷ୍ଟ ହଉ ଯେଡ଼େ ନୁଷ୍ଟ ହଉ ଯେଡ଼େ ପାତକୀ ହଉ ପାପୀ ହଉ ଭଗବାନଙ୍କ ହାତରେ ଯଦି ନିହତ ହେଲା ଈଶ୍ୱରଙ୍କ ହାତରେ ସେ ବରଟା ସେ ମାଗିନେଲେ ଆଉ ତାଙ୍କ ପୁଅ ପାଇଁ ହଉ। ସେଇଠୁ କଶ୍ୟପ ଖୁସି ହେଲେ, ବୋଲେ ଯାଉ ଭଲ ଜିନିଷଟେ ମାଗିଲ। ତଥାପି ଇଏ ସଂସାରକୁ ଦହ୍ୟମାନ କରିବେ, ଆଉ ତୁମର ମୁଁ ଯାହା ଦେଖିପାରୁଛି ମୋର ଦିବ୍ୟ ଦୃଷ୍ଟିରେ ତୁମର ଦୁଇଟି ପୁତ୍ର ହେବେ, ଦୁଇଟି ପୁତ୍ର ହେବେ। ଜ୍ୟେଷ୍ଠ ପୁତ୍ର ହିରଣ୍ୟାକ୍ଷ, କନିଷ୍ଠ ପୁତ୍ର ହିରଣ୍ୟକଶ୍ୟପ, ଯୋଉଟା ଓଲଟା ଆମେ ବ୍ୟବହାର କରୁଛେ। ଆମେ ହିରଣ୍ୟାକ୍ଷକୁ ଛୋଟ ଭାଇ କହୁଛେ, ହିରଣ୍ୟକଶ୍ୟପକୁ ବଡ଼ ଭାଇ କହୁଛେ। ଆଜ୍ଞା, ପରମାର୍ଥ ବସ୍ତୁ ଗୁଡ଼ାକ ପ୍ରାକୃତ ଜାଗତିକ ବସ୍ତୁରେ ଓଲଟା, ସେଠି ଯେ ଜ୍ୟେଷ୍ଠ ଏଠି ଯେ କନିଷ୍ଠ। କିନ୍ତୁ ଭାଗବତ କହୁଛନ୍ତି ଜ୍ୟେଷ୍ଠ ହେଉଛି ହିରଣ୍ୟାକ୍ଷ, କନିଷ୍ଠ ହେଉଛି ହିରଣ୍ୟକଶ୍ୟପ। ୟାକୁ କେମିତି ପ୍ରମାଣ କରୁଛନ୍ତି ଭାଗବତ, ଯେତେବେଳେ ଜନ୍ମ ହେଲେ ଗର୍ଭରୁ ପ୍ରଥମେ କିଏ ଜନ୍ମ ହେଲା, ହିରଣ୍ୟକଶ୍ୟପ ଜନ୍ମ ହେଲା। ଦ୍ୱିତୀୟରେ କିଏ ଜନ୍ମ ହେଲା, ନା ହିରଣ୍ୟାକ୍ଷ ଜନ୍ମ ହେଲା। ତେଣୁ ଜ୍ୟେଷ୍ଠ ଭ୍ରାତା ହେଲା ହିରଣ୍ୟକଶ୍ୟପ। କିନ୍ତୁ ଏ ଗର୍ଭରୁ ନିର୍ଗମନ କାଳରେ, ଗର୍ଭକୁ ପ୍ରବେଶ କାଳରେ କିଏ ଆଗ ଯାଇଛି, ଯେ ପଛେ ଜନ୍ମ ହେଲା ସେ ଆଗ ଯାଇଛି। କାହିଁକିନା ଗର୍ଭର ସମ୍ମୁଖ ଭାଗରେ ରହିଲା ହିରଣ୍ୟକଶ୍ୟପ, ପୃଷ୍ଠ ଭାଗରେ ରହିଲା ହିରଣ୍ୟାକ୍ଷ। ତେଣୁ ଗର୍ଭ ପ୍ରବେଶ କାଳରେ ପ୍ରଥମେ ଗର୍ଭ ପ୍ରବେଶ କରିଛି ହିରଣ୍ୟାକ୍ଷ, ତାପରେ ଗର୍ଭ ପ୍ରବେଶ କରିଛି ହିରଣ୍ୟକଶ୍ୟପ ମୁନିଙ୍କ କଶ୍ୟପଙ୍କର ଆଶୀର୍ବାଦ ଫଳରେ। ଯେତେବେଳେ ଏ ତାଙ୍କ ସ୍ତୁତିଟା ଗର୍ଭରେ ଏଇ ଭଳିଆ ହେଲା, ଯେତେବେଳେ ଜନ୍ମ ହେଲେ ଯିଏ ପଛରେ ପ୍ରବେଶ କରିଥିଲା ସମ୍ମୁଖ ଭାବରେ ଥିଲା ଗର୍ଭର, ସେ ପ୍ରଥମେ ବିନିର୍ଗତ ହେଲା, ଯିଏ ପ୍ରଥମେ ପ୍ରବେଶ କରିଥିଲା ସେ ଦ୍ୱିତୀୟରେ ବିନିର୍ଗତ ହେଲା। ଏହି ହିସାବରେ ଭାଗବତରେ କଶ୍ୟପ କହିଛନ୍ତି ଜ୍ୟେଷ୍ଠ ପୁତ୍ର ହିରଣ୍ୟାକ୍ଷ, କନିଷ୍ଠ ପୁତ୍ର ହିରଣ୍ୟକଶ୍ୟପ। ତେଣୁ ଭଗବାନ ଆଗେ ଜ୍ୟେଷ୍ଠ ପୁତ୍ରର ବିନାଶ କଲେ ହିରଣ୍ୟାକ୍ଷର, ତାପରେ ହିରଣ୍ୟକଶ୍ୟପ। ଏଗୁଡ଼ା ସବୁ ସୁଖ ସତ୍ତା ଭିତରେ ଯୋଉ ସ୍ଥୂଳ ବ୍ରହ୍ମାଣ୍ଡ ହେଇନି କ'ଣ ବୁଝିପାରିଲେ, ମାଟି ପାଣି ପବନ ଇଟା ଗୋଡ଼ି ଗଛ ଲତା କାଠ ପଥର ଇତ୍ୟାଦି ସବୁ ହେଇ ନାହିଁ, ଏଗୁଡ଼ା ସବୁ ସୁଖ ବ୍ରହ୍ମାଣ୍ଡ ଭିତର କଥା। ଏଗୁଡ଼ାକ ସବୁ ସପ୍ତ ବୈକୃତିକ ସ୍ୱର୍ଗର ଶେଷ ଅବସ୍ଥା, ଏତେବେଳକୁ ବିଶ୍ୱବ୍ରହ୍ମାଣ୍ଡ ତିଆରି ହେଇ ନାହିଁ। ବିଶ୍ୱବ୍ରହ୍ମାଣ୍ଡ କୋଉ ବ୍ରହ୍ମାଣ୍ଡ, ସ୍ଥୂଳ ବ୍ରହ୍ମାଣ୍ଡ, ସ୍ଥୂଳ ବ୍ରହ୍ମାଣ୍ଡ ଏ ଯୋଉ ତିନିଟା ସ୍ୱର୍ଗ ଭୂଭ ସ୍ୱହ ଏଇଟା ହେଇନି, କିନ୍ତୁ ଏହାର ସୁଖ ଅଛି, ସୁଖଣ୍ଡା ଉପରେ ସ୍ଥୂଳ ହେଇନି, ବୁଝିପାରିଲେ ନା, ସୁଖଣ୍ଡା ଉପରେ ସ୍ଥୂଳ ହେଇନି। ଏଇଟା କେମିତି ଆମେ ବିଚାର କରିବା, ଭାବନ୍ତୁ ଆମେ ଗୋଟେ ମାଆର ଗର୍ଭ ଭିତରେ ଯାଇକିରି ପ୍ରବେଶ କଲେ, କିନ୍ତୁ ସେ ମାଆର ଗର୍ଭ ଧାରଣ ସେତେବେଳକୁ ହେଇନି, ଆତ୍ମାଟା ଯାଇକିରି ତା ଦେହ ଭିତରେ ଅଛି, ତାର ମାସକେ ଦେଢ଼ ମାସ ପରେ ତାର ଗର୍ଭ ସଂସାର ହେଲା ବା ସ୍ଥୂଳ ଦେହ ତିଆରି ଆରମ୍ଭ ହେଲା। ଯୋଉଦିନଠୁ ସ୍ଥୂଳ ଦେହ ତିଆରି ଆରମ୍ଭ ହେଲା ସେଦିନଠୁ ଆମେ ଗର୍ଭବାସ ବୋଲି କହୁଛ ନା, ଆଉ ଜୀବର ହଉ, ତା ପୂର୍ବରୁ ଯଦି ସେ ପନ୍ଦର ଦିନ ପୂର୍ବରୁ ଯାଇକିରି ଅଛି ସୁଖ ଶରୀରରେ ଅଛି ମା ଶରୀର ଭିତରେ, ବୁଝିପାରୁଛନ୍ତି ନା। ଠିକ ସେଇଭଳିଆ ସୁଖ ବ୍ରହ୍ମାଣ୍ଡ ତିଆରି ହେଇଯାଇଛି, ସ୍ଥୂଳ ବ୍ରହ୍ମାଣ୍ଡ ତିଆରି ହେଇ ନାହିଁ। ସୁଖରୂପୀ କିଛି ଦିନ ପରେ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପୁ ଜନ୍ମ ହେଇ ନାହାନ୍ତି, ମା ଦିତିଙ୍କ ଗର୍ଭ ଭିତରେ ଅଛନ୍ତି, ଆରମ୍ଭ ହେଲା ଉତ୍ପାତ ବ୍ରହ୍ମାଣ୍ଡରେ, ବର୍ଣ୍ଣନା ଅଛି ଭାଗବତରେ। କିରେ କାହିଁକି ଉତ୍ପାତ, ଏମିତି ସବୁ କାହିଁକି, କୋଉଠି ଅଗ୍ନିବର୍ଷା ହେଉଛି, କୋଉଠି ଜଳିପୋଡ଼ି ଧ୍ୱଂସ ହେଇଯାଉଛି, ଗୋଟେ ଭୟାବହ ଭୂକମ୍ପ ସୃଷ୍ଟି ହେଉଛି, ଗୋଟେ ଅନାହଟନ ଦୁର୍ଭିକ୍ଷ ହେଉଛି, ଆମେ ସବୁ ଜଡ଼ରେ ବୁଝୁଛେ, କିନ୍ତୁ ଗୋଟା ସୁଖରେ ଆପଣ କଳ୍ପନା କରନ୍ତୁ, ଦେବତା ଗୁଡା ତ ସୁଖ ଶରୀର ଅଛନ୍ତି, ଦେବତାମାନଙ୍କ ଦେହ ଜଳି ଯାଉଛି, ଦେବତାମାନଙ୍କର ନାନା ପ୍ରକାରର କ୍ଷତି ହେଉଛି, ଦେବତାମାନେ ପରସ୍ପର ଭିତରେ ସଂଘର୍ଷ ହେଇଯାଉଛନ୍ତି, ଏମିତି ଗୋଟେ ଉତ୍ପାତ ଆରମ୍ଭ ହେଲା, ଉତ୍ପାତ ଯେ ବଡ ଉତ୍ପାତ ଆରମ୍ଭ ହେଲା। ଦେବତାମାନେ ବ୍ୟତିବ୍ୟସ୍ତ ହେଇପାରିଲେ, ଦେବତାମାନେ ବ୍ୟତିବ୍ୟସ୍ତ ହେଇପାରିଲେ, ସେତିକିବେଳେ ଇନ୍ଦ୍ର ଅଗ୍ନି ବାୟୁ ପ୍ରଭୃତି ଦେବତାମାନେ ଯେ ପୂର୍ବରୁ ଜନ୍ମ ହେଇଥିଲେ ଏମାନେ ପରସ୍ପର ଚିନ୍ତା କଲେ କାହିଁକି ଏମିତି ହେଉଛି, ସେମାନେ ବି ଜାଣିପାରିଲେ ଦୁଇଟା ଭୟାନକ ଜୀବ ବଢ଼ି ଉଠୁଛନ୍ତି, ଶକ୍ତିଶାଳୀ ହେଉଛନ୍ତି ଜନନୀଙ୍କ ଗର୍ଭରେ, ଦିତିଙ୍କ ଗର୍ଭରେ।
ସେତେବେଳେ ଏମାନଙ୍କର ଭାୟାଣୀ ପଡ଼ିଗଲା ମୁନି ଋଷି ସେତେବେଳର ଯିଏ ଥିଲେ ସମସ୍ତଙ୍କର ଏବଂ ଦେବତାମାନଙ୍କର ଦେବଜନୀରେ ଯିଏ ଯିଏ ସବୁ ଥାନ୍ତି ସବୁ ସୁଖରେ ଅଛନ୍ତି, ସ୍ଥୂଳ କିଛି ହେଇନି। ହଁ ସ୍ଥୂଳ ବୋଲେ କାହିଁକି ଗୋଟାକ ଆଉ ଏଇଟା ସ୍ଥୂଳ ହେଇନି ହବ। ଇଏ ଗର୍ଭରେ ଥାଉ ଥାଉ ଇ ଦିଟା ଜୀବ ଯଦି ବିଶ୍ୱରେ ଏପରି ବିତ୍ପାତ ଜାତ ହଉଛି, ଇଏ ତଳେ ଜନ୍ମ ହେଇକିରି ଭୂପୃଷ୍ଠକୁ ଆସିବେ, ଦେହ ଧରି ବିଚରଣ କରିବେ, ସେତେବେଳେ ବ୍ରହ୍ମାଣ୍ଡର ଅବସ୍ଥା କଣ ହବ? ଏ ସୁଖ ବ୍ରହ୍ମାଣ୍ଡ ତ ଧ୍ୱସ୍ତ ବିଧ୍ୱସ୍ତ ହେଇଯିବ। ବୋଲେ ସେଇଦିନଠୁ ସେ ଭଗବାନଙ୍କୁ ସ୍ତବ କରିବାକୁ ଲାଗିବ। ସେଇଦିନଠୁ ଏମିତି ହଉ ହଉ କିଛି କାଳ ପରେ ଏ ଦୁଇ ଜଣ ମଧ୍ୟ ଜନ୍ମ ହେଲେ, ହିରଣ୍ୟାକ୍ଷ ଓ ହିରଣ୍ୟକଶ୍ୟପୁ। ଇଏ ଜନ୍ମ ହଉ ହଉ ହିଁ ବଡ ଉଗ୍ର ଶକ୍ତିଶାଳୀ ହେଲେ, ସୁଖ ଶରୀର ତ ସ୍ଥୂଳ ଶରୀର ନାହିଁ, ଚତୁର୍ଦିଗରେ ବିଚରଣ କରି ଘୋର ଜୀବଦ୍ରୋହ କଲେ, ନାନା ପ୍ରକାର ବିତ୍ପାତ ସୃଷ୍ଟି କଲେ, ସମଗ୍ର ବ୍ରହ୍ମାଣ୍ଡ ଆତଙ୍କିତ ଅବସ୍ଥାରେ ବ୍ରହ୍ମାଙ୍କ ପର୍ଯ୍ୟନ୍ତ ସମସ୍ତେ ରହିଲେ, ବହୁତ କାଳ ଏମିତି ପଳେଇଲା, ଏମିତି ବହୁତ କାଳ ପଳେଇଲା, ବହୁତ କାଳ ତଳେ ପଳେଇଲା। ସିଆଡ଼େ ବ୍ରହ୍ମା କଣ କରିଛନ୍ତି? ଇଏ ଧନ୍ଦା ତ ଇଆଡ଼େ ଏମିତି ଚାଲିଲା, ସେପଟେ କଣ ହେଇଛି ନା? ବ୍ରହ୍ମାଙ୍କର ଯୋଉ ସୃଷ୍ଟି ପର୍ଯ୍ୟାୟ ସୃଷ୍ଟି ହେଇ ଆସୁଥିଲା ସୁଖରେ ତ ଶବ୍ଦ ସ୍ପର୍ଶ ରୂପର ସଗନ୍ଧ ହେଇଯାଇଛି, ଶବ୍ଦ ସ୍ପର୍ଶ ରୂପର ସଗନ୍ଧରୁ ସ୍ଥୂଳ ଜଗତ ସୃଷ୍ଟି ହେଇନି। ଭଗବାନ ବ୍ରହ୍ମା କଣ କରିଛନ୍ତି ନା? ବେଦ ମତରେ ତାଙ୍କ ଶକ୍ତି, ତାଙ୍କର ସୃଜନୀ ଶକ୍ତି ପ୍ରୟୋଗ କରିକିରି ଶବ୍ଦ ସ୍ପର୍ଶ ରୂପର ସଗନ୍ଧ ପାଞ୍ଚଟାକୁ ପଞ୍ଚୀକରଣ ଢଙ୍ଗରେ ପକାଇଛନ୍ତି। ପଞ୍ଚୀକରଣ ଆମେ ଆଲୋଚନା କରିଛେ ପୂର୍ବରୁ। ହଁ, ପ୍ରତ୍ୟେକଟାକୁ ଆଠ ଭାଗ କରି ଭାଗେ ଭାଗେ ନେବାକୁ ହବ। ପଞ୍ଚୀକରଣରେ ଏତିକି ବେଳକୁ କଣ ହେଇଛି? ହିରଣ୍ୟାକ୍ଷତଳେ ଘୋର ଉତ୍ପାତ କରୁଛନ୍ତି ବ୍ରହ୍ମାଣ୍ଡରେ, ସେତେବେଳକୁ କଣ ହେଇଛି ନା? ଆକାଶ ଉତ୍ପନ୍ନ ହେଇଯାଇଛି। ପଞ୍ଚୀକରଣ ପ୍ରଥମ ମହାଭୂତ ଶବ୍ଦସ୍ପର୍ଶ ରୂପର ସଗନ୍ଧ ପାଞ୍ଚଟାର ପଞ୍ଚୀକରଣ ହେଇ ଆକାଶ ଉତ୍ପନ୍ନ ହେଇଯାଇଛି। ଆକାଶ ଗୋଟିଏ ଜଡ଼ ବସ୍ତୁ, ବାୟୁ ଉତ୍ପନ୍ନ ହେଇଯାଇଛି, ଆଲୋକ ଉତ୍ପନ୍ନ ହେଇଯାଇଛି, ଜଳ ଉତ୍ପନ୍ନ ହେଇଯାଇଛି, କିନ୍ତୁ ମାଟିଟା ହେଇପାରୁନି। ଯେତେ ଚେଷ୍ଟା କଲେ ମଧ୍ୟ ମାଟିଟା ହେଇପାରୁନି, ଯେତେ ଚେଷ୍ଟା କଲେ ବି ମାଟି ଆଉ ଉତ୍ପନ୍ନ ହୁଏ। ଆକାଶ ହେଇଗଲା, ବାୟୁ ହେଇଗଲା, ଅଗ୍ନି ବା ତେଜ ହେଇଗଲା। ବ୍ରହ୍ମା ବଡ଼ ଚିନ୍ତାରେ ପଡ଼ିଛନ୍ତି, ପଞ୍ଚୀକରଣ ଧାରାରେ ତ ଠିକ କରାଯାଉଛି, ଏ ଭିତରେ ବହୁତ କାଳ ବିତିଗଲାଣି, ମାଟି କାହିଁ ଉତ୍ପନ୍ନ ହଉନି, ମାଟି କାହିଁ ଉତ୍ପନ୍ନ ହଉନି ନାଇଁ କି? ଶବ୍ଦସ୍ପର୍ଶ ରୂପରସଗନ୍ଧରୁ ଆକାଶ, ଆକାଶରୁ ବାୟୁ, ବାୟୁରୁ ତେଜ, ତେଜରୁ ଜଳ, ଜଳରୁ ମୃତ୍ତିକା ଉତ୍ପନ୍ନ ହେବା କଥା, ଜଳ ପର୍ଯ୍ୟନ୍ତ ହୋଇଯାଉଛି ଆଉ ମୃତ୍ତିକାଟା ହଉଛି, ମୃତ୍ତିକାଟା ଆଉ ହଉନି। ବ୍ରହ୍ମାଚାରେ କଣ କରୁଛନ୍ତି? ମୋର ସ୍ଥୂଳ ସୃଷ୍ଟି ସୁଖ ସୃଷ୍ଟି ସରିଗଲା, ବର୍ତ୍ତମାନ ମୋର ସ୍ଥୂଳ ସୃଷ୍ଟି କରିବା ଦରକାର। ସ୍ଥୂଳ ସୃଷ୍ଟିଟା ଶୀଘ୍ର ହେଲେ ତା ଦେହରେ ବିବର୍ତ୍ତନବାଦ ପ୍ରକ୍ରିୟା ମୁଁ ସୃଷ୍ଟି ଆରମ୍ଭ କରିବି, ସେଥିରେ ସ୍ଥୂଳ ଦେହ ତିଆରି ହେବ, ବୃକ୍ଷଲତା, ବୃକ୍ଷଲତାରୁ କୀଟ, କୀଟରୁ ଜଳଚର, ଜଳଚରରୁ ଆକାଶଚର, ଆକାଶଚରରୁ କଚ୍ଛପ ଇତ୍ୟାଦି, ତା ଦେହରୁ ପଶୁ, ପଶୁରୁ ମର୍କଟ, ମର୍କଟରୁ ବାନର ମନୁଷ୍ୟ, ମନୁଷ୍ୟ ତିଆରି ହେବ, ମନୁଷ୍ୟ ପାଠ ପଢ଼ିବ, ପାଠ ପଢ଼ିକିରି ବେଦ ଅଭ୍ୟାସ କରିବ, ହରିଭଜନ କରିବ, ତେବେ ଯାଇକିରି ଭଗବାନଙ୍କର ସୃଷ୍ଟି ଉତ୍ପନ୍ନ ଉଦ୍ଦେଶ୍ୟ ସଫଳ ହେବ ନାଇଁ କି? କାହିଁକି ବ୍ରହ୍ମାଣ୍ଡ ସୃଷ୍ଟି କରିଛନ୍ତି ଭଗବାନ? ଜୀବ ଉଦ୍ଧାର ପାଇଁ ତ ଏଇଠା ପର୍ଯ୍ୟନ୍ତ ଆହୁରି କାମ ବାକି ଅଛି, ସ୍ଥୂଳ ଜଗତ ହେଇଯାଇଛି, ତେଣୁ ବ୍ରହ୍ମାଣ୍ଡ ବ୍ୟତିବ୍ୟସ୍ତ ହେଉଛନ୍ତି। ହେଲେ ବ୍ରହ୍ମା ସେତେବେଳକୁ ତାଙ୍କର ଗବେଷଣାରେ ସେ ଠିକ କରିଦେଲେଣି ଯେ, ପ୍ରୋସେସଟା ଠିକ କରିଦେଲେଣି ଯେ କେମିତି ମନୁଷ୍ୟ ତିଆରି ହେବ, ମନୁଷ୍ୟ ତିଆରି ପର୍ଯ୍ୟନ୍ତ କେମିତି ହେବ ଠିକ କରିଦେଲେଣି। ହେଲେ ସେ ଭାବିଲେ ମନୁଷ୍ୟ ତିଆରି କରିବା ପୂର୍ବରୁ ବାନର ହେବ, ବାନର ପୂର୍ବରୁ ପଶୁ ହେବେ, ପଶୁ ପୂର୍ବରୁ ପକ୍ଷୀ ପକ୍ଷୀ ମାଛ ଫାଛ ଇତ୍ୟାଦି ସବୁ ହେବେ। ଏଗୁଡ଼ା ସବୁ କରିବା ଯେ ଇଏ ପଶୁ, ଇଏ ମନୁଷ୍ୟ, ଇଏ ମାଙ୍କଡ କୋଉଠି ଚଳପ୍ରଚଳ ହେବେ? ଏଗୁଡ଼ା ତ ପାଣିରେ ଚଳିପାରିବେନି, ବୁଡ଼ିଯିବେ, ମରିଯିବେ, ପାଣିଟା ତାଙ୍କ ପାଇଁ ଉପଯୁକ୍ତ ଜାଗା ନାହିଁ। ମାଟି ଖଣ୍ଡେ ହେଲେ ତ ତା ଉପରେ ଏମାନେ ଚଳପ୍ରଚଳ ହେବେ, ମାଟିଟା ତ ତିଆରି ହେଇପାରୁନି ଆଉ, କଣ ବୁଝିପାରିଲେ ଏ କଥାଟା? ମାଟିଟା ତ ତିଆରି ହେଇପାରୁନି, ଏଇ ଅବସ୍ଥାରେ ରହିଯାଇଛି ବ୍ରହ୍ମାଙ୍କର ବିଶ୍ୱ ପ୍ରସ୍ତୁତି କ୍ରିୟା। ବଡ଼ ବ୍ୟସ୍ତ ହେଉଛନ୍ତି, ବଡ଼ ବ୍ୟସ୍ତ ହେଉଛନ୍ତି, ବଡ଼ ବ୍ୟସ୍ତ ହେଉଛନ୍ତି, ବିରକ୍ତ ହେଉଛନ୍ତି, କଣ କରିବି କେମିତି କରିବି କଣ କରିବି କେମିତି କରିବି ବୋଲି ସେସବୁ କିଛି ଉପାୟ ନ ପାଇ ଭଗବାନଙ୍କର ଆଶ୍ରୟ ଦେଲେ।
ଯେତେବେଳେ ଭଗବାନଙ୍କର ଆଶ୍ରୟ ନେଲେ ବସିକିରି ହେ ଗୋବିନ୍ଦ ହେ ଗୋବିନ୍ଦ ହେ କୃଷ୍ଣ ହେ ରାମ ହେ ଜଗନ୍ନାଥ ବୋଲି ଡାକୁଛନ୍ତି, କେମିତି ପାଣିରୁ ମାଟି ତିଆରି ହବ, ପାଣିରୁ ମାଟି କେମିତି ତିଆରି ହବ, ଯେତେବେଳେ ବ୍ୟତିବ୍ୟସ୍ତ ହଉଛନ୍ତି ସେତିକି ବେଳେ ଗୋଟେ ଛିଙ୍କ ଲାଗିଲା, ଯେମିତି ଛିଙ୍କି ଦେଇଛନ୍ତି ନାକ ଭିତରୁ କଫ ଖଣ୍ଡେ ଝିଡି ପଡିଲା, ସେଟା କଫ ଭଳିଆ ଦୁଶୁଥିଲା ସିନା ସେଟା ଡେଇଁଲା, ଯେତେବେଳେ ଡେଇଁଲା ବୋଲି କଫଟା କଣ ଜିଅନ୍ତା ଯିବ ଭଳିଆ ଡେଉଁଛି, ଦେଖୁ ଦେଖୁ ସେଟା ମୂଷା ଭଳିଆ ହେଇଗଲା, ତାପରେ ଗୋଟେ ଘୁଷୁରୀ ସେଟା ଶ୍ୱେତ ବର୍ଣ୍ଣ କପଡ଼ା ତ ଶ୍ୱେତ ଆଉ ହଉଛି ବରାହ ମୂର୍ତ୍ତି ଭଗବାନଙ୍କର ବରାହ ଅବତାର। ବ୍ରହ୍ମା ଚିହ୍ନି ପାରିଲେ, ବ୍ରହ୍ମା ଚିହ୍ନି ପାରିକିରି ସ୍ତବ କଲେ, ବ୍ରହ୍ମାଙ୍କ ସ୍ତବରେ ସନ୍ତୁଷ୍ଟ ହେଇ ଘୁରୁ ଘୁରୁ ଶବ୍ଦରେ ସେ ବିଶାଳ ବରାହ କହିଲେ, ବ୍ରହ୍ମା କଣ ବର ଚାହୁଁଛ? ନା ପ୍ରଭୁ, ମାଟି ତିଆରି ହେଇପାରୁନି ପାଣିରେ, ମୁଁ ସବୁ ବ୍ୟବସ୍ଥା କରିଦେଲିଣି, ଜୀବ ତିଆରି କଲେ କୋଉଠି ରଖା ହବ, ସେ କୋଉଠି ଚଳପ୍ରଚଳ କରିବେ? ଏଇଟାକୁ ଆମର ପୁରାଣରେ କୁହାଗଲା ପୃଥିବୀ ଜଳମଗ୍ନା, ବୁଝିପାରିଲେ ତ, ପୃଥିବୀ ଜଳମଗ୍ନା, ଜଳରୁ ପୃଥିବୀକୁ ଉଦ୍ଧାର କରିବାକୁ ହବ, ପୃଥିବୀଦେବୀ ବୁଡ଼ି ଯାଇଛନ୍ତି ଜଳରେ, ଜଳ ପର୍ଯ୍ୟନ୍ତ ପ୍ରୋସେସିଂ ହେଇଗଲା, ଜଳରୁ ମୃତ୍ତିକାଟା ଉତ୍ପନ୍ନ ହେଇପାରୁନି, ଆପଣ ଟିକେ ଚେଷ୍ଟା କରନ୍ତୁ ପ୍ରଭୁ, ଆପଣ ପଶିଲେ ତା ଭିତରୁ ଜଳରୁ ଉତ୍ପନ୍ନ ହବ। ଓ ଏଇ କଥା ରହ, ମୁଁ ଯାଉଛି, ଇ ପାଣିରେ ବୁଡ଼ି ଯାଇଛି ତ, ମୁଁ ଏଇଠୁ ଗୋଟେ ଅଣୁଛି ରହ ବୋଲି ବରାହ ପାଣି ଭିତରେ ବୁଡ଼ି ପଡ଼ିଲେ, ସେ ତାଙ୍କର ବୁଡ଼ିଲେ ଯେ ବୁଡ଼ିଯାଏ, କେତେ ତଳେ ପଡ଼ିଥିଲା ସେ ପୃଥିବୀ, କେତେ ତଳକୁ ଗଲେ, ଗୁଡ଼ାଏ ଦିନ ପଳେଇଲା, ବ୍ରହ୍ମା ଜଗିଛନ୍ତି, ଏଠି ବାହାରିବେ କି ସେଠି ବାହାରିବେ, ଚତୁର୍ଦିକ ଜଳମୟ, କୋଉଠି ବାହାରିବେ ପୃଥିବୀକି ଧରିକିରି, ସେ ଅପେକ୍ଷା କରିଛନ୍ତି। ଇ ଭିତରେ କଣ ହେଲା, ତ ହିରଣ୍ୟକଶ୍ୟପ ତ ସିଂହାସନ ଆରୋହଣ କଲା, ତା ଉପରେ ସବୁ ଦାୟିତ୍ୱ ରହିଲା, ସେ କୋଉଠି ହିରଣ୍ୟକଟା ମହା ଉତ୍ପାତ ହେଲା, ଯେମିତି ରାଜା ରାଜୁଡା ମାନଙ୍କର ଛୋଟ ଭାଇ ଉତ୍ପାତ ହୁଅନ୍ତି ବେଶୀ, ସେମିତି ହେଲା ବେଶୀ ଉତ୍ପାତ ହେଲା, ବେଶୀ ଉତ୍ପାଦ ନାନା ପ୍ରକାରର ଏପଟ ସେପଟ କରି ଶେଷକୁ ଏ ଦେବତାମାନଙ୍କୁ ଯାହାକୁ ଦେଖିଲା ବିଧିରେ ଚାପୁଡ଼ି ପକେଇଲା, କିରେ କାହିଁକି ଆମକୁ ମାରୁଛୁ ରେ ହିରଣ୍ୟକ୍ଷ, ତୁ ଆମର ଭାଇଟେ ନାଇଁ କି, ଭାଇ ନୁହଁ କି, ତୁ କାହିଁକି ମାରୁଛୁ, ନା ମୁଁ ସେଥିରେ ଆସ ଲଢ଼େଇ କରିବ, ନା ଆମ ଇଲେ ଖାଇନୁ ପିନୁ, ଆମ ଦେହରେ ବଳ ନାହିଁ, ମୁଁ କାଲି ଜରୁରୀ ଉଠିଛୁ, ତୁ ସେଥିରେ କିଏ ଲଢ଼େଇ କରିବ? ଦେବତାମାନେ ସବୁ କହନ୍ତି, ନା ଲଢ଼େଇ କରିବ, ତ ମତେ ଗୋଟେ ଲଢୁଆ ଦରକାର, ମୁଁ କାହା ସାଥିରେ ଲଢେଇ କରିବି, ଖାଲି ଲଢେଇ କାହା ସାଥିରେ କରିବ, ଖୋଜି ବୁଲିଲା, ଏ ଦେବତାମାନେ ସେସବୁ ସବୁ ଭୟରେ ବତେଇଲେ, ବରୁଣ ପାଖକୁ ଯା, ସେଇଟା ଆମ ଭିତରେ ମୋଟା, ସେ ପିଲାଦିନେ କୁସ୍ତି କସରତ କରୁଥିଲା, ପହିଲି ମାନେ ଜାଣେ, ସେଟାର ଗଦା ବଡ଼ ବଡ଼ ଉଜନିଆ ଗଦା ବୁଲଉଛି, ଦେବତାମାନଙ୍କ ଭିତରେ ଶକ୍ତିଶାଳୀ ବରୁଣ ନା ଜଳ ଦେବତା, ସୁନାମି ଦେଖୁନାହାନ୍ତି କେମିତି କାମ କଲା, ଦୁଇ ମିନିଟ ଭିତରେ ବାୟୁ ଫାୟୁ ସମସ୍ତେ ବଳବାନ, ଅଗ୍ନି ଫଗ୍ନି ସମସ୍ତେ ବଳବାନ, କିନ୍ତୁ ବରୁଣଙ୍କ ଭଳିଆ ପୁଣି କେହି ନାହିଁ, ବରୁଣଙ୍କ ପାଖକୁ ଯା, ବରୁଣଙ୍କ ପାଖକୁ ଯେତେବେଳେ ଗଲା ସମସାଗର ଭିତରେ ବରୁଣଙ୍କର ଉଆସ ନହର, ସେଠି ଯାଇକିରି କଣ କଲା, ନା ପାଣି ଫାଣି ଫେଙ୍ଗା ଫେଙ୍ଗି ସେ କାନ୍ଥ ପାନ୍ଥ ଦୁର୍ଗ ତାର କାନ୍ଥ ବାଡ଼ ଯେତେବେଳେ ଭଙ୍ଗା ଭଙ୍ଗି କରିବାକୁ ଆରମ୍ଭ କଲା, ସିଏ ସେଠୁ ଜଳଜନ୍ତୁମାନେ ସବୁ ଆକୁଳ ବ୍ୟାକୁଳ ହେଲେ, ସେ କହିଲେ ଆଜ୍ଞା ଗୋଟେ ଆସିକିରି ସମୁଦ୍ର ଭିତରେ ତାର ଆଣ୍ଠୁଏ ହଉଛି ସମୁଦ୍ରଟା, ଏଡ଼େ ବଡ଼ ଜନ୍ତୁଟେ ଏମିତି ଆନ୍ଦୋଳନ କରି ଉତ୍ପାତ କରୁଛି, ଆମେ ସବୁ ଦରମରା ହିଁ ମଲୁଣି, କାର ହାଡ଼ ଭାଙ୍ଗିଲାଣି, କାର ରାଜ ଭାଙ୍ଗିଲାଣି, କାର ଆଖି ଫୁଟିଲାଣି, ଏମିତି ଅବସ୍ଥା ସବୁ ଆମେ ଜଳଜନ୍ତୁମାନେ ଯାଇକି କହିଲେ ତାଙ୍କ ଠାକୁରଙ୍କୁ ବରୁଣଙ୍କୁ, ବରୁଣ ଦରଜା ଖୋଲିକିରି ପଦାକୁ ବାହାରିଲେ, ଯେମିତି ବାହାରିଲେ ସାଙ୍ଗେ ସାଙ୍ଗେ ଡାକ ପକେଇଲା ହିରଣ୍ୟକ, ତାକୁ ସବୁ ଜଙ୍ଘେ ପାଣି ହଉଛି ସମୁଦ୍ରଟା, ତାକୁ ଜଙ୍ଘେ ହଉଛି ବୋଲି ବର୍ଣ୍ଣନା ହେଇଛି, ତାକୁ କହିଲା ବରୁଣ ସମସ୍ତେ କହୁଛନ୍ତି ତୁ ବଡ଼ ବଳବାନ ଲୋକ ବୋଲି, ଆସ ମୁଁ ସେଥିରେ ଯୁଦ୍ଧ କରିବୁ, ମୁଁ ଗୋଟେ ଯୋଦ୍ଧା ଖୋଜୁଥିଲି, ସମସ୍ତେ କହୁଛନ୍ତି ତୁ ସବୁଠୁ ବଡ଼ ବଳବାନ, ଆସ ମୁଁ ସେଥିରେ ଯୁଦ୍ଧ କରିବୁ। ଯେତେବେଳେ ଯୁଦ୍ଧ କରିବା ପାଇଁକି ଡାକିଲେ ବରୁଣ କହିଲେ ଏଟା ଦୁଷ୍ଟଟା, ୟା ସାଥିରେ କୌଶଳରେ କଥାବାର୍ତ୍ତା କରିବାକୁ ହବ, ବୋଲେ କିରେ ସାନ ଭାଇ ହିରଣ୍ୟକ କିରେ କଣ ଖାଇଛୁ ସକାଳୁ, ନା ଖାଇନୁ, ଆଉଡ଼ିଆ ତୋର ଭାଉଜ ଅଛି ଘର ଭିତରେ, ଯା ବାଇକିରି ଗୋଟେ ପଖାଳ ପଖାଳ ଖାଇଦେ ଆଗ, ଏମିତି ତାକୁ ମଉଜିଆ କଥା କହିକି ଦେଖେଲେ, ସେ କହୁଛି ବୋଲୁଛି ମୁଁ ପଖାଳ ପଖାଳ ଖାଇବିନି, ମୁଁ ଘରେ ପେଟେ ଖାଇକି ଯାଇଛି, ତୁ ଆସିବୁ ମୋ ସାଥିରେ ଆଗ ଯୁଦ୍ଧ କରିବୁ, ଇଏ ଦେଖିଲେ କୌଣସି କଥା ଶୁଣୁନି, ବହୁତ ଶିଶୁ କହିଲେ ଦେଖେ ଭାଇ ତୋର ଇଡ଼ିଟି ଡେଣା, ମୋର ତ ଇଡ଼ିକିଡ଼ିକି ଡେଣା, ତୁ ଆଙ୍ଗୁଠି ସାଥିରେ ମୋ ଡେଣା ସମାନ ହେବନି, ମୁଁ କଣ ତୋ ସାଥିରେ ଲଢେଇ କରିବି, କେତେ ସମୟ ବା ଲଢେଇ କରିବି, ତୁ ତୃପ୍ତି ଆସିବନି, ତତେ ଗୋଟେ ଲୋକ ପାଖକୁ ପଠେଇଦେବି ଯେ ଯାହା ସାଥିରେ ଲଢେଇ କଲେ ତୋର ସନ୍ତୋଷ ଆସିବ, ଆ ଦୁଇ ଘଣ୍ଟା ଲଢିବୁ ହେଲେ ଝାଳ ନାଳ ବୋହିଲେ ତତେ ତ ତୃପ୍ତି ଲାଗିବ, ନା ହଁ ଗୋଟେ ସମାନ ସ୍କନ୍ଦ ଯୋଦ୍ଧା ନହେଲେ ଲଢେଇର ମଜା ଅଛି କି, ନା ହଁ ମୁଁ ଗୋଟେ ବତେଇ ଦେବି ସେଭଳିଆ ଲୋକ, ନା କିଏ ଅଛି ଭାଇ କହ, ନା ତୁ ଏଇଠି ଜଗିଥା ଆଉ ଟିକେ ସେ ଆଡ଼କୁ ଯା, ସେଠି ଯାଇକିରି ଜଗିଥିବୁ, ତଳୁ ଗୋଟେ ବରାହଟେ ବାହାରୁଛି, ତଳୁ ଗୋଟେ ବରାହଟେ ବାହାରୁଛି, ତାକୁ ବାଟରେ ଅଟକେଇବୁ, ଆଉ କଥାବାର୍ତ୍ତା କରିବୁନି, ତା ଉପରକୁ ଝାମ୍ପି ପଡ଼ିବୁ,
ନାଇଁ ବାରିଆ ପିଟା ତାର ବରୁଣ କେମିତି କୌଶଳୀ ଆଜ୍ଞା ଦେଖନ୍ତୁ କାଳେ ଭଗବାନ କଣ ଏପଟେ ସେପଟେ କରିଦେବେ ବୋଲି ଦାୟିତ୍ୱ ଆଖି ବୁଝି ତାକୁ ବାରିଆ ଆରମ୍ଭ କରିବି ତାର ପଛ ଗୋଡ଼ ଟାଙ୍କ ଆଣୁଛି ବରାହର ସେଥିରେ ତୋର ଯୋଡ଼େ ଲାଭ ହବ କଣ ଯୋଡ଼େ ଲାଭ ହବ ନା ତୋ ଯୁଦ୍ଧ ତୃପ୍ତି ତ ଆସିଯିବ ଯୁଦ୍ଧ କରିବାର ତୃପ୍ତି ଆସିବ ସେ ବରାହ ଗୋଟେ ବଢିଆ କନ୍ୟାଟେ ସାଥିରେ ଧରିକିରି ଆସୁଛି ଉପରକୁ ପାଣି ତଳେ ବୁଡ଼ି ଯାଇଥିଲା ଭୂଦେବୀ ଗୋଟେ ସୁନ୍ଦରୀ କନ୍ୟାଟେ ତୋର ଯୁଦ୍ଧକୁ ଯୁଦ୍ଧ କାମ ମଧ୍ୟ ହବ ଆଉ ତୁ ତ ଆଜି ପର୍ଯ୍ୟନ୍ତ ବାହା ହେଇନୁ ଗୋଟେ ଅପୂର୍ବ ସୁନ୍ଦରୀ କନ୍ୟାଟିଏ ପାଇବୁ ବିବାହ କରିବୁ ଯା ତ ଅସୁର ଜାତି ତ ଭାରି ଖୁସି ହେଇଗଲା ତା ମନେ ବୋଲେ ଆଉ ଭଲ କଥା ଯୁଦ୍ଧକୁ ଯୁଦ୍ଧ ବି ହବ କନ୍ୟାଟିଏ ମଧ୍ୟ ମିଳିଯିବ ତା ବୋଲିକିରି ଯାଇକିରି ତ ଖଣ୍ଡେ ବାଟେ ଯାଇଛି ସେଠୁ ବରାହ ଉଠୁଛନ୍ତି ଗୁଡ଼ୁ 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 ଶବ୍ଦ ହେଇକିରି ଭୁରୁ ଭୁରୁ ବାହାରୁଛି ସେଇଠି ଆଘାତ କଲା ଆଉ ହିରଣ୍ୟାକ୍ଷ ଆଉ ବରାହ ଭଗବାନଙ୍କର ଅପୂର୍ବ ଯୁଦ୍ଧ ବର୍ଣ୍ଣନା ହେଉଛି ଯୁଦ୍ଧରସର ଯୋଉ ବୀର ରସ ସେ ଗୋଟିଏ ଜାଗାରେ ଭାଗବତରେ ଅଛି ନଅଟା ରସ ଭିତରେ ବୀର ରସ ଗୋଟେ ରସ ନାହିଁ କି କେବଳ ହିରଣ୍ୟାକ୍ଷ ସହିତ ଭଗବାନଙ୍କର ଯୋଉ ଯୁଦ୍ଧ ବୀର ରସଟାକୁ ସୁଖଦେବ ଗୋସ୍ୱାମୀ ସେଠି ଫୁଟେଇଛନ୍ତି ସେଇଠି ହିରଣ୍ୟାକ୍ଷକୁ ବଦ୍ଧ କରି ପୃଥିବୀକୁ ଉଦ୍ଧାର କରି ପଞ୍ଚମହାଭୂତର ପୂର୍ଣ୍ଣାଙ୍ଗ ଅବସ୍ଥା ସୃଷ୍ଟି ହେଲା ମୈତ୍ର ବିଦୁର ସମ୍ବାଦ ଭିତରେ ଏ ସମସ୍ତ କଥା ଆସୁଛି ହିରଣ୍ୟାକ୍ଷ ବଦ୍ଧ ମାଧ୍ୟମରେ ଏଇଠି ବିଶ୍ୱ ପୂର୍ଣ୍ଣାଙ୍ଗ ହେଲା ସୃଷ୍ଟିରେ ଅର୍ଥାତ ଜଳ ପର୍ଯ୍ୟନ୍ତ ଉତ୍ପନ୍ନ ହୋଇଥିଲା ଜଳରୁ ମୃତ୍ତିକା ଉତ୍ପନ୍ନ ହୋଇପାରୁନଥିଲା ଏଇଠି ଏଇ ମୃତ୍ତିକା ଉତ୍ପନ୍ନକୁ ପୃଥିବୀ ଦେବୀର ଉଦ୍ଧାର ବୋଲି କୁହାଯାଇଛି ଏତିକିରେ ଆଜି ଭାଗବତ ବିଶ୍ରାମ କରନ୍ତୁ।